ଅଗଣିତ କ୍ରିକେଟ ପ୍ରେମୀ ଦର୍ଶକ ବନ୍ଧୁ ମାନଙ୍କୁ ପୁଣି ଥରେ ନମସ୍କାର ଏବଂ ଆମ ଅଞ୍ଚଳର କ୍ରିକେଟ ଷ୍ଟାରର ଆଜି ହେଉଛି ସପ୍ତମ ଅତିଥି ହିସାବରେ ଆସୁଛନ୍ତି ବା 7 ଏପିସୋଡ଼ର ଅତିଥି ହିସାବରେ ଆସୁଛନ୍ତି ଆକାଶ ମଲ୍ଲିକ ଡିସିଓର ଜଣେ ଏଚୁଟି ମେମ୍ବର ବା ଜଣେ ଆଗ ଧାଡ଼ିର କର୍ମୀ। ଆକାଶ ମଲ୍ଲିକ ସେ ଅଳ୍ପ ସମୟ ମଧ୍ୟରେ ଆମ ସହିତ ଯୋଡ଼ି ରହିବେ, କିନ୍ତୁ କ୍ରିକେଟ ଜଗତର ଆଜି ଏକ ଦୁଃଖଦ ଖବର ଆସି ପହଞ୍ଚିଥିଲା ଯେ କି ସମ୍ବଲପୁର ଜଣେ ଭାଇ ସୋନୁ ସେ ଆଜି ତାଙ୍କର କିଛି କାରଣରୁ ମୃତ୍ୟୁ ଘଟିଛି। ସେଥିପାଇଁ ଆମ ଅଞ୍ଚଳର କ୍ରିକେଟ ଷ୍ଟାର ପକ୍ଷରୁ ଦୁଃଖଦ ପ୍ରକାଶ କରିବା ସହିତ ତାଙ୍କୁ ସବୁବେଳେ ଆମେ ମନେ ପକାଇବା ପାଇଁ ଚେଷ୍ଟା କରିବୁ ଏବଂ ମନେ ପକାଇବୁ। ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ତାଙ୍କର ଅମର ଆତ୍ମାକୁ ସଦ୍ଗତି ମିଳୁ। ଜୟ ଜଗନ୍ନାଥ। ଆଜିର ଅତିଥି ହେଉଛନ୍ତି ଡିସିଏ ବା ଧୋଇଆ କ୍ରିକେଟ ଆସୋସିଏସନର ଜଣେ ଆଗ ଧାଡ଼ିର କର୍ମୀ ବା ଜଣେ ସାହସୀ ଯୋଦ୍ଧା ଆକାଶ ମଲ୍ଲିକ। ସେ ଭାଇ ଆଜିର ଅତିଥି ଆମ ସହିତ ତାଙ୍କ କ୍ରିକେଟ ଜୀବନ ଏବଂ ଡିସିଏ ସହିତ କେମିତି ଯୋଡ଼ି ହୋଇଥିଲେ ସବୁ ବିଷୟରେ ଆଲୋଚନା କରିବା। ଆଜିର ଏହି ପ୍ରୋଗ୍ରାମ ରହିଛି ଆକାଶ ମଲ୍ଲିକଙ୍କ ପାଇଁ। ଆକାଶ ମଲ୍ଲିକଙ୍କୁ ଅନୁରୋଧ ସେ କିଛି ମେସେଜ କରନ୍ତୁ ଏବଂ ଲାଇଭ୍ ସହିତ ଯୋଡ଼ି ରୁହନ୍ତୁ। ଆପଣଙ୍କୁ ଦେଖିବା ପାଇଁ ବା ଆପଣଙ୍କ କଥା ଶୁଣିବା ପାଇଁ ବହୁତ ଦର୍ଶକ ବନ୍ଧୁମାନେ ମେସେଜ କରୁଛନ୍ତି। ନିଶ୍ଚିତ ଭାଇ ଆକାଶ ଭାଇଙ୍କ ପ୍ରୋଗ୍ରାମ ହିଁ ଆଜି ଆକାଶ ଭାଇଙ୍କୁ ଡାକିବୁ ଯେ କି ଆପଣମାନଙ୍କ ଭଲ ପାଇବା ପାଇଁ ଆମେମାନେ ଏତେ ବାଟରେ ପହଞ୍ଚି ପାରୁଛୁ। ଆପଣମାନଙ୍କ ସହଯୋଗ ବା ସହାନୁଭୂତି ଆମ ଅଞ୍ଚଳର କ୍ରିକେଟ ଷ୍ଟାର ମନେ ପକାଇବ। ନିଶ୍ଚିତ ଆକାଶ ମଲ୍ଲିକ ଆଡ଼ କରିବା ପାଇଁ ଚେଷ୍ଟା କରାଯାଉଛି ଆକାଶ ମଲ୍ଲିକଙ୍କୁ ଏବଂ ସ୍ୱାଗତ ଜଣାଇ ଆମ ଅଞ୍ଚଳ କ୍ରିକେଟ ଷ୍ଟାରର ଫେସବୁକ୍ ପେଜକୁ। ଆକାଶ ମଲ୍ଲିକଙ୍କୁ ଆମେ କନେକ୍ଟ କରୁଛୁ। ବର୍ତ୍ତମାନ ସେ ନେଟୱାର୍କ ଇସ୍ୟୁ ଯୋଗୁଁ ଆକାଶ ମଲ୍ଲିକଙ୍କର କନେକ୍ଟ ହେଇପାରିନି, କଲଟି କଟି ଯାଇଛି। ତଥାପି ଆଉ ଥରେ ଚେଷ୍ଟା କରୁଛୁ। ଆକାଶ ମଲ୍ଲିକ ଆପଣଙ୍କର କନେକ୍ଟ ହେଉନି, ଆପଣଙ୍କ କଲଟି କଟୁଛି, ସେଥିପାଇଁ ନେଟୱାର୍କ ଯାହାକୁ ଆସି ଆପଣ କନେକ୍ଟ ହୁଅନ୍ତୁ। ଆକାଶ ଭାଇ ଆପଣଙ୍କୁ ବହୁତ ଜଣ ଫଲୋଅର ବା ଆପଣମାନଙ୍କ ଯେଉଁମାନେ ଫ୍ୟାନ୍ ରହିଛନ୍ତି ଆକାଶ ଭାଇ ଆପଣଙ୍କୁ ନମସ୍କାର ହଁ ଏବଂ ଶୁଭ। ନମସ୍କାର ଭାଇ, ନମସ୍କାର। କେମିତି ଅଛନ୍ତି ଆପଣ? କେମିତି ଭଲ ଅଛି। ଆପଣ କେମିତି ଅଛନ୍ତି? ମୁଁ ନିଶ୍ଚିତ ଭଲ ଅଛି। ମୁଁ ବର୍ଷାରେ ଗୋଟେ ଜାଗାକୁ ଯାଇଥିଲି, ଟିକେ ଭିଜି ବହୁତ ଜଲ୍ଦି ଆସିଲି ଆଜ୍ଞା। ଆଉ ଆସିକି ବର୍ତ୍ତମାନ ପ୍ରୋଗ୍ରାମ ରେ ବସିଛୁ। ଆପଣଙ୍କୁ ୱେଲକମ୍ ମଧ୍ୟ ଜଣାଉଛନ୍ତି ଆପଣଙ୍କ ଫ୍ୟାନ୍। ହଁ ଦେଖିପାରୁଛି। ପ୍ରଥମେ ତ ମୁଁ ଧନ୍ୟବାଦ ଜଣେଇବି ଆପଣ ମାନଙ୍କୁ। ଆପଣ ହେମନ୍ତ ଭାଇ ସମୀର ଭାଇ ରହିଛନ୍ତି, ଯେ କି ଏକ ଭିନ୍ନ ପ୍ରୟାସ କରିଛନ୍ତି ଆମ ଅଞ୍ଚଳରେ। ନିଶ୍ଚିନ୍ତ ସେଟା ସ୍ୱାଗତ ଆଜ୍ଞା, ଯୋଗ୍ୟ। ଆମର ଏମିତି ଚେଷ୍ଟା ତ ଜାରି ରହିଛି। ଆମ ଅଞ୍ଚଳ କ୍ରିକେଟ ଷ୍ଟାରକୁ ବହୁତ ଆଗକୁ ନବାର ସ୍ୱପ୍ନ ଅଛି ଏବଂ ଆମେ ଆଜ୍ଞା, ସବୁ କ୍ରିକେଟରଙ୍କ ପାଖରେ ପହଞ୍ଚି ପାରିବୁ, ଏଇଟା ଆମ ବଡ ଲକ୍ଷ୍ୟ ରହିଛି। ନିଶ୍ଚିନ୍ତ ଭାବରେ ବହୁତ ଭଲ ପ୍ରୟାସ ମଧ୍ୟ। ମୋର ବି ଆଶା ଏଟାକୁ ହଁ, ଆଗକୁ ନବା ପ୍ରଥମେ ପାଇଁ ଆପଣଙ୍କ ସହିତ ବହୁତ ମିଶି ଆଲୋଚନା ଯେତେ ରହିବ। ସମ୍ଭବ। ଆକାଶ ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ ଏବଂ କଣ କରନ୍ତି ଆପଣ, ବର୍ତ୍ତମାନ କୋଉଠି ଅଛନ୍ତି, ସବୁର ମୁଁ ଡିଟେଲ୍ସ ଆମେ ଜାଣିବୁ, କିନ୍ତୁ ଆପଣଙ୍କ ପରିଚୟ ଦିଅନ୍ତୁ। ମୁଁ ଆକାଶ ମଲ୍ଲିକ, ଘର ଗୋବିନ୍ଦପୁର। ବର୍ତ୍ତମାନ ମୁଁ ପଢୁଛି ବାଲେଶ୍ୱରରେ। ଇଞ୍ଜିନିୟରିଂ ଚାଲିଛି, ଫାଇନାଲ ଇୟର ଚାଲିଛି। ଆଜ୍ଞା ଆକାଶ, ଡିସିଏ କଥା ଆମେ ପରେ ଆଜ୍ଞା। ଆଲୋଚନା କରିବା। ପ୍ରଥମେ ଆକାଶଙ୍କ ବିଷୟରେ ଆମେ ଜାଣିବୁ। ଆକାଶ ଯେତେବେଳେ କ୍ରିକେଟ ଦୁନିଆକୁ ଆସିଲେ, କଣ ସ୍ୱପ୍ନ ନେଇ ଆସିଛନ୍ତି? ଏମିତି ତ କିଛି ବିଶେଷ କରି, ଯେମିତି କାଲି ଆମର ବିଶ୍ୱଜିତ ଭାଇ କହିଥିଲେ, ସେମିତି ଟେନିସ କ୍ରିକେଟରେ ଏତେ କିଛି ଭବିଷ୍ୟତ ନାହିଁ। ଆଜ୍ଞା, ତ ଖେଳିଛୁ, ଗୋଟେ ଏଣ୍ଟରଟେନମେଣ୍ଟ ବେସିକରେ ଖେଳିବାକୁ ଚାହିଁଛୁ। ଆଉ ଆକାଶ କେବେ କ୍ରିକେଟ ଖେଳ ଷ୍ଟାର୍ଟ କଲେ ଆପଣ? କ୍ରିକେଟ ଖେଳ ତ ସେମିତି
पंचम षष्ठ श्रेणीରେ ପଢିଲା ବେଳେ ଗାଁରେ ସାହିରେ ଟିକେ ଖେଳିଲେ ଆପଣଙ୍କ ସେଇଭଳିଆ ଗଲି ଯୋଉ କ୍ରିକେଟ ଆମେ। ଭଏସ ଟିକେ ସ୍ଲୋ ଆସୁଛି। ଆଜ୍ଞା। ଆଜ୍ଞା ଟିକେ ଜୋର କହିଲେ ମୁଁ ଶୁଣିପାରିବି। ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ। ଆଜ୍ଞା। ମୁଁ କହିଲି କି ଆମେ ଯେତେବେଳେ ପଞ୍ଚମ ଷଷ୍ଠରେ ପଢୁଥିଲୁ ତ ସାଙ୍ଗମାନେ ଗଲି କ୍ରିକେଟ ଆପଣ ଯୋଉ ଭଳି ଜାଣିଥିବେ ଗାଁ ଗାଁରେ ସେଇଭଳି ଆଜ୍ଞା ଆଜ୍ଞା ଖେଳିବା ଆରମ୍ଭ କରିଥିଲୁ। ତ ଏବେ ଚାଲିଛି। ଆପଣଙ୍କୁ ଜଣେ ଜଣେ ଫ୍ୟାନ ଲେଖିଛନ୍ତି ଆକାଶ ସେମିତି ଆଗକୁ ମାଡି ଚାଲ। ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଭାଇ ଆପଣ ମାନଙ୍କ ଭଲ ପାଇବା ସପୋର୍ଟ। ମିଷ୍ଟର ରାଉତ ତ ଆପଣ ଲେଖିଛନ୍ତି ମାନଙ୍କ ପାଇଁ ମୁଁ ଆକାଶ ଆଜି ଏ ଭାଇଙ୍କର ଜାଗାରେ ବିଗ୍ ଅଛି। ଫ୍ୟାନ୍। ବିଗ୍ ଫ୍ୟାନ୍ ଆପଣଙ୍କର। ସେ ମୋ ସାଙ୍ଗ ଅଛନ୍ତି ଦେବାଶିଷ ରାଉତ ଗୁଲୁ। ହଁ ହଁ। ହଁ। ହଁ ଆକାଶ କୁହନ୍ତୁ ଆପଣ ଗଲି କ୍ରିକେଟ ଆଜ୍ଞା ଷ୍ଟାର୍ଟ କରିଥିଲେ। ବର୍ତ୍ତମାନ ଆଜ୍ଞା ସେ ଗଲିରୁ ବର୍ତ୍ତମାନ ଯେମିତି ଗୋଟେ ଗଲିରେ ଗୋଟେ ଜିନିଷ ରଖାଯାଇଥାଏ ଇମ୍ପୋର୍ଟାଣ୍ଟ ସେତେବେଳେ ଦେଖାଯାଏ କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ସେ ଗଲିରୁ ଉଠିକି ଆସିଲା ପରେ ମାନେ ସମସ୍ତଙ୍କ ସାମ୍ନାରେ ଯେମିତି ଆପଣ ପରିଚୟ ମାନେ ଆକାଶ କହିଲେ ସମସ୍ତେ ବୁଝିପାରୁଛନ୍ତି ଆ ପଛର ଆଜ୍ଞା। କିଛି ରହସ୍ୟ ରହିଛି କି? ସେମିତି କିଛି ନୁହଁ ଭାଇ ଖେଳ ଠିକ ଠାକ ହେଲେ ତ ଅଟୋମେଟିକ ଆପଣଙ୍କୁ ଭଲ ଅପରଚୁନିଟି ମିଳିବ ଆଗକୁ ଯିବା ପାଇଁ। ଆଜ୍ଞା ତାପରେ ବଡ ଷ୍ଟେଜରେ ବି ଖେଳିବାକୁ ଲାଗିବେ। ତ ଆଜ୍ଞା ଖେଳରୁ ବହୁତ ଲୋକ ସମ୍ପର୍କ ବଢିଛି ସେଇଥିପାଇଁ ଏତେ ଆଜି ଏ ଜାଗାରେ ପହଞ୍ଚିଛି ତ ଆକାଶଙ୍କ ସଫଳତା ଭିତରେ କାହାର ହାତ ଅଛି? ଆକାଶ ଏତେ ବାଟରେ ପହଞ୍ଚି ହାତ ପାରିଛନ୍ତି ଇଞ୍ଜିନିୟର ଫାଇନାଲ ଫ୍ୟାମିଲି ପଢୁଛନ୍ତି ଫ୍ୟାମିଲି ବର୍ତ୍ତମାନ। ଫ୍ୟାମିଲି ବହୁତ ସପୋର୍ଟିଭ। ଆଜ୍ଞା। ଆଜ୍ଞା ଆକାଶ ଫ୍ୟାମିଲି ଫ୍ରେଣ୍ଡସ ଆପଣ ମଧ୍ୟ ରହିଛନ୍ତି କିଛି। ଆପଣଙ୍କ ଡେବୁ ମ୍ୟାଚ କେବେ ଥିଲା? ଡେବ୍ୟୁ ତ ସେମିତି ମନେ ନାହିଁ ମୋର ଯାହା ବଡ ଟୁର୍ଣ୍ଣାମେଣ୍ଟ କହିଲେ ନାଇଟ ମ୍ୟାଚ୍ ଥରେ ଯାଇଥିଲି ଟେନ୍ଥରେ। ଆମର ଆଜ୍ଞା ସୁନୀଲ ଭାଇ ସେମାନେ ତ ମିଶି ଆରେଞ୍ଜ କରିଥିଲେ ସେ ବାରମାଣିଆ ପାଖରେ ଆଜ୍ଞା ତ ଟେନ୍ଥ ଟାଇମ୍ ସେଇ ଟାଇମରେ ମୋର ମନେ ଅଛି ଫାଷ୍ଟ ଟୁର୍ଣ୍ଣାମେଣ୍ଟ ଖେଳିଥିଲି ନାଇଟ ମ୍ୟାଚ୍। ଫାଷ୍ଟ ଟୁର୍ଣ୍ଣାମେଣ୍ଟରେ ନାଇଟ୍ ମ୍ୟାଚରେ କେତେ ରନ୍ କରିଥିଲେ? ତ ମନେ ନାହିଁ ଠିକ ସେ ମନେ ନାହିଁ 14-15 ରନ ଭଳିଆ କରିଥିବି। କରିଥିଲି ଆଉ ଆପଣ ସବୁଠାରୁ ଏପର୍ଯ୍ୟନ୍ତ କେତୋଟି ମ୍ୟାଚ ଖେଳି ସାରିଲେଣି? ସେମିତି ତ ଭାଇ ଗଣିନି କେତେ 7-8 ବର୍ଷ ହବ ଖେଳୁଛି। ତଥାପି ବଡ ସେମିତି ବଡ ହିସାବ ପ୍ରିମିୟର ରଖି ଲିଗ ହବନି ନା। ହଉଛି ବଡ ବଡ ପ୍ରିମିୟର ଆଜ୍ଞା ଲିଗ୍ ହଉଛି ବା ଭଲ ଭଲ ଜାଗାରେ ଟୁର୍ଣ୍ଣାମେଣ୍ଟ ମଧ୍ୟ ଆରେଞ୍ଜ କରାଯାଉଛି। ଆଜ୍ଞା ଆକାଶଙ୍କର ଏମିତି କୋଉ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବିଷୟରେ କୁହନ୍ତୁ ଯୋଉଠି ଆପଣ ଆକାଶଙ୍କ ହୃଦୟକୁ ଜିତି ନେଇଥିବ ଖେଳୁ ନଥିବେ କିନ୍ତୁ ଦର୍ଶକ ହେଇକି ଯାଇଥିବେ ଆଜ୍ଞା ଆପଣଙ୍କ ହୃଦୟକୁ ଜିତି ନେଇଛି। ଆଜ୍ଞା। ଏମିତି ତ କହିବାକୁ ଗଲେ ଆମ ଏଠି ଯେମିତି ହଉଛି DCA ସେଟା ତ ଆଜ୍ଞା ଅଲ ଟାଇମ ଫେବରେଟ ରହିବ ତ ଆଜ୍ଞା ସେକେଣ୍ଡ ଫେବରେଟ ରହିବ ଆମର SPL ଆଜ୍ଞା ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି ଆପଣ ତ ଯାଇଥିବେ ଆପଣ ଜାଣିଥିବେ। ନିଶ୍ଚିତ। SPL ତ ମୋ ପାଇଁ SPL ସେକେଣ୍ଡ ରହିବ ଆଉ ମୁଁ ଆଜ୍ଞା ଗୋଟେ କଥା ଅନେଷ୍ଟଲି କହୁଛି ମୁଁ ଏଯାଏଁ ଅଲଷ୍ଟାର ଗୋଟେ ବି ମ୍ୟାଚ ଯାଏଁ ଲାଇଭ ଦେଖିନି ସୁଯୋଗ ହେଇନି। କାହିଁକି? କେବେ ସମୟ ମିଳେନି କି ଏଭଳିଆ କୌଣସି କୋଇନସିଡେଣ୍ଟ ପଡେ କି ଦେଖି ହୁଏନି। ଆପଣଙ୍କର ବହୁତ ଫ୍ୟାନ ମେସେଜ କରୁଛନ୍ତି କିନ୍ତୁ କଥା ହବା ଭିତରେ ସେ ମେସେଜ ଗୁଡିକ ବହୁତ ଫାଷ୍ଟ ଆଜ୍ଞା ଯାଉଛି ସେଥିପାଇଁ ମୁଁ ଆଜ୍ଞା ଆପଣ ମାନଙ୍କର ଯୋଉମାନେ ବନ୍ଧୁ ରହିଲେ ବା ଫ୍ୟାନ ରହିଲେ ସେମାନଙ୍କର କଥା ଆପଣଙ୍କ ଆଜ୍ଞା ମାନଙ୍କ ନିକଟରେ ପହଞ୍ଚି ପାରୁନାହିଁ। ନିଶ୍ଚିନ୍ତ ସେଥିପାଇଁ ନିଶ୍ଚିନ୍ତ ମୁଁ ସରି ବି ଚାହିଁବି ନିଶ୍ଚିତ ଫିଲ୍ ସେମାନଙ୍କୁ କରିବି। ଉତ୍ତର ଦେବାକୁ ଆଜ୍ଞା। ମାନେ ବହୁତ ଫାଷ୍ଟ ଯାଉଛି ଆକାଶ ମେସେଜ ସେଥିପାଇଁ ଆଜ୍ଞା ମୋ ନଜରରେ ଯୋଉ ମେସେଜ ଆସିବ ନିଶ୍ଚିତ ମୁଁ ପଢିବି। ଆକାଶ ଆଜ୍ଞା ହେମନ୍ତ ଲେଖିଛନ୍ତି SPL4 ର ଉଦ୍ଘାଟନ ଆଜ୍ଞା ମ୍ୟାଚ ଦେଖିଛନ୍ତି? ନାଇଁ ଭାଇ ହେମନ୍ତ ଭାଇ ମୁଁ ତ SPL4 ର ଉଦ୍ଘାଟନୀ ମ୍ୟାଚ ଦେଖି ପାରିନି ଗୋଟେ ମ୍ୟାଚ ଦେଖିଥିଲି। ଆମର ଟିମ୍ ନା ତ ମୋର ଧ୍ୟାନ ନାହିଁ CSK ଡ୍ରେସ ପିନ୍ଧି ଯୋଉ ଖେଳିଥିଲେ। ଆଜ୍ଞା ଆଜ୍ଞା। ଆଜ୍ଞା ସେ ଟିମ୍ ଥିଲା ତ ଭଲ ବ୍ୟାଟିଂ କରିଥିଲେ ମୁଁ 2-3 ଓଭର ଦେଖି ତାପରେ ଘରୁ ତ କଲ୍ ଆସିଥିଲା ଜାଣିପାରୁଥିବେ। ଘରୁ କଲ୍ ଆସିଲା ମୁଁ ତ ପଳେଇଲି ଗାଧେଇ ନଥିଲି ଖେଳ ଦେଖିବାକୁ ଯାଇଥିଲି 1:30 କି 2ଟା ପାଖାପାଖି ସମୟ ହବ ତ ମୁଁ ପଳେଇ ଆସିଥିଲି। ଆଉ ଆକାଶ ଆପଣ କେତେ ଆଜ୍ଞା ଜାଗା ମ୍ୟାନ୍ ଅଫ୍ ଦି ମ୍ୟାଚ୍ ହେଲେଣି ପ୍ରତାପ ଭାଇ ଆପଣଙ୍କ ଲାଇଭ ଦେଖୁଛନ୍ତି ରଶ୍ମି ରଞ୍ଜନ ନାୟକ ପ୍ରତାପ ନମସ୍କାର ନମସ୍କାର ପ୍ରତାପ ଭାଇ ମୁଁ ପ୍ରତାପ ଭାଇ ପ୍ରଥମେ ଲଣ୍ଡନ ରୁ ନମସ୍କାର ଜଣାଇବାକୁ ରହି ଚାହିଁବି। ଆପଣଙ୍କ ଲାଇଭ ବର୍ତ୍ତମାନ ଦେଖୁଛନ୍ତି। ବହୁତ ଗର୍ବର କଥା ଭାଇ ମୋ ପାଇଁ ପ୍ରତାପ ଭାଇ ଯେହେତୁ ତା ମୂଲ୍ୟବାନ ସମୟ ବାହାର କରି ବିଦେଶରେ ରହି ମଧ୍ୟ ଲାଇଭ ଦେଖୁଛନ୍ତି। ପ୍ରତାପ ଭାଇଙ୍କର ବି ଆଜ୍ଞା ବହୁତ ବଡ ହାତ ରହିଛି ଆମ DCA ପାଇଁ ଆପଣ ବି ଜାଣିଥିବେ।
हाँ निश्चित आम डीसीए विषय बहुत किसी आलोचना करबा आम आज्ञा पाखरे आज्ञा गोटे घंटा रहिबो प्रथमे आज्ञा आकाश को विषय आम जानिबा आकाश आगु को इंजीनियर शेष होला परे कोन करिए आज्ञा बोली आशा रखिसंती इंजीनियर तो हमर तो सेमिति लोअर मिडिल क्लास रे समस्त लक्ष्य था गोटे भल जॉब लाइफ भल सेटल हे जिवो तो सेही आज्ञा आशा अछि बाय चांस कैंपस में लागी जिवो भल चाकरी किंतु आकाश एमिति को मूवमेंट कोंतु मैच विषय रे आज्ञा जो मैच आपन को बहुत खुशी आज्ञा देथिबो खुशी ऑब्वियसली डीपीएल सीजन 1 रो फाइनल तो आमे चैंपियन हेतुलु सुनील भाई को नेतृत्व रे सेटा बहुत मेमोरेबल आज्ञा मैच ଆପଣ ସେ ମ୍ୟାଚ୍ ରେ ଭ୍ୟାଲୁଏବଲ୍ ପ୍ଲେୟାର ଥିଲେ ସବୁଠାରୁ ସଫଳତମ ବ୍ୟାଟ୍ସମ୍ୟାନ୍ ବା ଆଜ୍ଞା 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 ଭଲ ନା ନା ଖେଳିଥିଲେ ସେଇ ମ୍ୟାଚ୍ ରେ ସେ ବ୍ୟାଟ୍ସମ୍ୟାନ ସିଜିନ୍ ରେ ନଥିଲି ମୁଁ ବି ସେ ସିଜିନ୍ ଆଜ୍ଞା ଆଜ୍ଞା ପ୍ରଥମ ସିଜିନ୍ ମୁଁ ବି ଦେଖିନଥିଲି ମୁଁ ସେକେଣ୍ଡ ସିଜିନ୍ ରେ ଡିପିଏଲ୍ ସହିତ ଯୋଡି ହେଇଛି ଆଜ୍ଞା ଆଜ୍ଞା ମୁଁ କାରଣ ଜାଣିନଥିଲି ଯେତେବେଳେ ଆପଣଙ୍କ ଗୋବିନ୍ଦପୁର ମ୍ୟାଚ୍ ଯେତେବେଳେ ଚାଲୁଥିଲା ଗତ ବର୍ଷ ଆଜ୍ଞା ଡିପିଏଲ୍ 2 କଥା ମୁଁ କହୁଛି ଅଙ୍ଗାଳ ଗ୍ରାଉଣ୍ଡ ରେ ଆଜ୍ଞା ସେତେବେଳେ ମତେ ପ୍ରତାପ ଭାଇ ନା ସୁନୀଲ ଭାଇ କିଏ ଜଣେ କହିଥିଲେ ଆଜ୍ଞା ସବୁଠାରୁ ଗତ ବର୍ଷର ଭଲ ଖେଳାଳି ଥିଲା ସେ ହଉଛନ୍ତି ଆକାଶ ମଲ୍ଲିକ କିନ୍ତୁ ଏ ବର୍ଷ ଆକାଶ ମଲ୍ଲିକଙ୍କର ଏତେ ଭଲ ସେ ଖେଳି ବହୁତ ପାରୁନାହାନ୍ତି ଖରାପ କିନ୍ତୁ ବୋଲିଂ ବହୁତ ଭଲ ଖରାପ ଠିକ ପରଫରମାନ୍ସ ଠାକ ଥିଲା କରୁଥିଲେ ଆଜ୍ଞା ହଁ ସେ ଯୋଉ ସେ ସମୟର ମାନେ କଣ୍ଡିସନ କେମିତି ଲାଗୁଥିଲା ଯୋଉ ସମୟର ଯାକି ଡିପିଏଲ୍ ସିଜନ୍ 1 ର ସବୁଠାରୁ ଭଲ ଖେଳାଳି ଆଜ୍ଞା ଏବଂ ଡିପିଏଲ୍ ସିଜନ୍ 2 ର ସବୁଠାରୁ ଖରାପ ଖେଳାଳି ଆ ଭିତରେ ଫରକ କଣ ରହିଲା ଫରକ ତ ସେମିତି କିଛି ନାହିଁ ମୋ ନିଜର ଉପରେ ସବୁ କିଛି ଡିପେଣ୍ଡ କରେ ନିଜେ ଠିକ ସେ ଖେଳି ପାରିଲିନି ତ ସେଇଥିପାଇଁ ଭଲ ଖେଳାଳି ମ୍ୟାନ ଅଫ ଦ ଟୁର୍ଣ୍ଣାମେଣ୍ଟ ରୁ ଆପଣଙ୍କ ଟିମ୍ ମଧ୍ୟ ଭଲ ଖେଳି ପାଇଲାନି ଆଜ୍ଞା ଆଜ୍ଞା ସେଥିପାଇଁ କିଛି ପ୍ରେସର ପଡିଲା ନା ବ୍ୟକ୍ତିଗତ ହିସାବରେ ଆପଣ ଖେଳି ପାଇଲେନି ବୋଲି କିଛି ଏମିତି ମାଇଣ୍ଡ ରେ ଚାଲିଲା ନାଇଁ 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 ଯେହେତୁ ଟିମ ର ନେତୃତ୍ୱ ମୁଁ ନଉଥିଲି ତ ବୋଧହୁଏ ମୁଁ ଠିକ ସେ ଟିମ୍ କୁ ପରିଚାଳନା କରିପାରିନଥିଲି କି ତା ପାଇଁ ଟିମ୍ ଭଲ ପରଫମାନ୍ସ ଦେଇ ପାରିଲାନି କି ଆମେ ଯେମିତି ରେଜଲ୍ଟ ଆଶା କରିଥିଲୁ ସେମିତି ରେଜଲ୍ଟ ଆମକୁ ମିଳିଲାନି ଆପଣ ସେଟା କଣ ଆଶା ସିଜନ ଟୁ ଟା କରିଥିଲେ ନିଶ୍ଚିତ ଡିପିଏଲ୍ ସିଜନ୍ 2 ରେ ଡିପିଏଲ୍ ସିଜନ୍ ଆଜ୍ଞା 2 ରେ ମାନେ ଆପଣଙ୍କ ଟିମ୍ ଏମିତି ଖେଳିବ ବୋଲି ନାଇଁ ସେମିତି ତ ଭାଇ କେହି ଆଶା କରନ୍ତି ସମସ୍ତେ ଚାହାନ୍ତି ଭଲ କ୍ରିକେଟ ଖେଳିବାକୁ ରେଜଲ୍ଟ ଭଲ କରିବାକୁ ତ କିଛି ମ୍ୟାଚ ଆମ ପକ୍ଷରେ ଗଲାନି ତ ଆମେ ହାରିଗଲୁ କେତୁଆପାଳ ସହିତ ପ୍ରଥମ ମ୍ୟାଚ ଆପଣ ମନେ ରହିଥିବେ ଯୋଉଟା କି ଆମେ ସୁପର ଓଭରରେ ହାରିଥିଲୁ ସେ ମ୍ୟାଚ ଟା ଚାହିଁଥିଲେ ନିଶ୍ଚିତ ଆମେ ଜିତି ପାରିଥାନ୍ତୁ ତ ସେଥିରେ ବି ସେଇଠି ମୁଁ ମୋର ଆକାଶ ବହୁତ ଆପଣଙ୍କୁ ଭୂମିକା ରୋକିବା ପାଇଁ ରହୁଛି ଚାହିଁବି ଆଜ୍ଞା ସେ ମ୍ୟାଚ୍ ରେ ଆଜ୍ଞା ଜିତେନ୍ଦ୍ର ମୋର ମନେ ଅଛି ଜିତେନ୍ଦ୍ର ଯୋଉ ଆଜ୍ଞା ପ୍ରକାର ସର୍ଟ ଆଜ୍ଞା କରିଥିଲେ ପ୍ରତାପ ଭାଇର ମୋର ଆଙ୍କରିଂ କରୁଥିଲୁ ଜିତେନ୍ଦ୍ରକୁ ଆମେ ଆଜ୍ଞା କହୁଥାଉ ଜିତେନ୍ଦ୍ର ରହିଯାଉ ଆରାମ ସେ ଖେଳ ପ୍ରତାପ ଆଜ୍ଞା ନାୟକ ଏବଂ ମୁଁ ଦି ଜଣ ଆଜ୍ଞା ମୋର ଆଙ୍କରିଂ ମନେ କରୁଥିଲୁ ଅଛି ମନେ ଅଛି ହଁ ମୋର ମନେ ଅଛି କିନ୍ତୁ ଜିତେନ୍ଦ୍ର ଲାଷ୍ଟ ଓଭରରେ ଆକାଶ ମଲ୍ଲିକଙ୍କର କଲ୍ କଟିଛି କିଛି ନେଟୱାର୍କ ଇସ୍ୟୁ ନିଶ୍ଚିତ ଆକାଶଙ୍କର ହଉଛି ମୁଁ ଆକାଶ ମଲ୍ଲିକଙ୍କୁ ଆଉଥରେ ଆଡ୍ କରିବା ପାଇଁ ଚେଷ୍ଟା କରୁଛି ଏବଂ ମାନପୁରରୁ ଜଣେ ଭାଇ ଆମକୁ ମେସେଜ କରିଥିଲେ ବିପିଏଲ କୁ ଆସ ନିଶ୍ଚିତ ଭାଇ ଆମେ ବିପିଏଲ କି ଡିପିଏଲ କି ବିଞ୍ଜାରପୁର କ୍ରିକେଟ ଆସୋସିଏସନ କୁ ମଧ୍ୟ ଯାଇପାରିବୁନୁ କେବଳ ଆମେ ଗୋଟେ କଥା କରିପାରିବୁ ଆପଣଙ୍କ ପାଇଁ ଆମ ପେଜରେ ଆମେ ଲାଇଭ୍ କରିପାରିବୁ ଏବଂ ଆପଣ ମାନଙ୍କୁ ନିମନ୍ତ୍ରଣ କରିପାରିବୁ ଆପଣଙ୍କ ପେଜରେ କଲେ ଆମର ଅସୁବିଧା ଏଇଆ ହବ ଯେ ଆମେ କାହାକୁ ଏଠି କହିବା ପାଇଁ ଚାହିଁବୁ ଗୋଟେ କଥା କ୍ଲିୟର କରିବା ପାଇଁ ଚାହିଁବୁ କୋଉ କ୍ରିକେଟ ଆସୋସିଏସନକୁ ଆମେ ଏଠି ବଡ କରୁନୁ କାହାକୁ ବି ଛୋଟ କରୁନୁ ସମସ୍ତଙ୍କୁ ସମାନ ଭାବରେ ଆମେ ଦେଖୁଛୁ ଏବଂ ଆମ ଅଞ୍ଚଳର ଯୁବ ଖେଳାଳି ମାନଙ୍କୁ ସମସ୍ତଙ୍କୁ ଆମେ ଗୋଟେ କଥା କହି ରଖୁଛୁ ସମସ୍ତଙ୍କ ପରିଚୟ ପ୍ରଦାନ କରିବା ସହିତ ସମସ୍ତଙ୍କୁ ପାଖରେ ଆମେ ପହଞ୍ଚି ପାରୁଛୁ ସେଇଟା ହଉଛି ବଡ କଥା ଆକାଶ ମଲ୍ଲିକଙ୍କୁ ବର୍ତ୍ତମାନ ଆମେ ଆଡ୍ କରିବା ପାଇଁ ଚେଷ୍ଟା କରୁଛୁ କିଛି ନେଟୱାର୍କ ଇସ୍ୟୁ ଯୋଗୁରୁ ଆକାଶ ମଲ୍ଲିକଙ୍କ କଲ୍ କଟିଛି ପୁଣି ଥରେ ଆପଣଙ୍କୁ ସ୍ୱାଗତ ହଁ ସରି ନେଟୱାର୍କ ପ୍ରୋବ୍ଲେମ ପାଇଁ କଟି ଯାଇଥିବ ହଁ ଚଳିବ ସୌଭାଗ୍ୟ ଭାଇ କିଛି କ୍ଷମା ଅସୁବିଧା କରିବେ ନାହିଁ ସେଥିପାଇଁ ଦ୍ରୁତ କଲ୍ କଟିବ ଆକାଶ ସେଇ ଆଜ୍ଞା ମ୍ୟାଚ ରେ ଜିତୁଙ୍କର ଯୋଉ ଭଳିଆ ପରଫମାନ୍ସ ଥିଲା ବା ସଫଳତମ ବ୍ୟାଟ୍ସମ୍ୟାନ ହିସାବରେ ଗଣା ଯାଉଥିଲେ ଆଜ୍ଞା ସେ ଗୋଟେ ଆକାଶ ଏବଂ ଗୋବିନ୍ଦପୁର ମହଙ୍ଗା ପକେଇ ନଥିଲା ଆଜ୍ଞା ନିଶ୍ଚିନ୍ତ ଭାବରେ ମୁଁ କହିବି ଜିତେନ୍ଦ୍ରଙ୍କ ରନ ଆଉଟ ବୋଧ ଏ ଖେଳର ସବୁଠୁ ବଡ ଟର୍ଣ୍ଣିଂ ପଏଣ୍ଟ ଥିଲା ସେ ମ୍ୟାଚ ରେ ସେ କିନ୍ତୁ ଯେମିତି ମାରୁଥିଲେ ଆବଶ୍ୟକ ତ ନଥିଲା ଗୋଟେ ବଲ କାରଣ ଆବଶ୍ୟକ ଆଜ୍ଞା ଆଜ୍ଞା ନଥିଲା କାରଣ ହାତରେ ସର୍ଟ ରହିଛି ଜିତୁଙ୍କର ମଧ୍ୟ କ୍ଲିୟର ଆଜ୍ଞା ମଧ୍ୟ ହଉଛି ସର୍ଟ କିଛି ମାନେ ଆଜ୍ଞା କଣ ପାଇଁ ଏତେ ଜଲବାଜି ଥିଲା ଯୋଉ ଜିତେନ୍ଦ୍ରଙ୍କର ଜିତେନ୍ଦ୍ର ସେତେବେଳେ ହୁଏତ ସେ ବହୁତ ଜୋସ ରେ ଏକ୍ସାଇଟମେଣ୍ଟ ରେ ରହିକି ମଣିଷ ଜଲଦିରେ ହିଁ ଭୁଲ କରେ ଆପଣ ଜାଣିଥିବେ ତ ସେ ଜଲଦି ଆଜ୍ଞା ମ୍ୟାଚ ହାରିବାକୁ ରହିଲା ଆଜ୍ଞା ତ ସେଇଥିପାଇଁ ଜିତେନ୍ଦ୍ର ବୋଧହୁଏ ହେଇଥିଲା ଗୋଟେ କଥା ଜିତେନ୍ଦ୍ର ଆଜ୍ଞା ବେଶୀ
ନିଜକୁ ଗ୍ରେଟ୍ ମନେ କଲେ ନାହିଁ ତ ମୁଁ କେତେବେଳେ ବିରୁଦ୍ଧରେ ଅଛି, ନାଇଁ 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 ମୁଁ ଏମିତି ନାଇଁ ନାଇଁ ଖେଳିଲେ ନାଇଁ ସେମିତି କିଛି ମ୍ୟାଚ୍ ନୁହଁ। କ୍ଲିୟର କରିବି କିନ୍ତୁ ଗୋଟେ ଓଭର ମ୍ୟାଚ୍ ଜିତିଯିବି, ଏମିତି କିଛି ରହିଲା କି ତାଙ୍କ ଉପରେ? ସେମିତି କିଛି ତ କହିହବନି, ସେଟା ପର୍ସନ ଟୁ ପର୍ସନ ଡିପେଣ୍ଡ କରେ। ମୋ ଥିଙ୍କିଙ୍ଗ ଯୋଉ ଭଳି ହଉଥିବ ସେମାନଙ୍କର ବି ହଉନଥିବ, ତ ସେଟା କହିହବନି। ସେଟା ସିଏ ନିଜେ ଜାଣିଥିବେ। ମତେ ତ ସେମିତି କିଛି ଫିଲ୍ ହେଲାନି, କିନ୍ତୁ ସେ ଷ୍ଟ୍ରାଇକ୍ ଚାହୁଁଥିଲେ କି ମତେ ଷ୍ଟ୍ରାଇକ୍ ଦେ, ମୁଁ ଜିତେଇ ଦେବି। ମୁଁ ତ ତାଙ୍କୁ କହିଲି କି 3ଟା ବଲ୍ 4 ରନ୍ ଅଛି, ମୋ ଉପରେ ଛାଡିଦେ, ମୁଁ ସାରିଦେବି। ତ ସେ କହିଲେ କି ନା ମତେ ଷ୍ଟ୍ରାଇକ୍ ମିଷ୍ଟର ଦରକାର, ତ ସାମଲ ଧାଇଁ ଆସିଲେ। ଆପଣଙ୍କୁ ଗୋଟେ କମେଣ୍ଟ କରିଛନ୍ତି, ଆପଣଙ୍କ ପରମିସନ ଯଦି ହବ ତାହେଲେ ନିଶ୍ଚିତ ଆମକୁ ପଚାରିବୁ ଆଜ୍ଞା ନିଶ୍ଚିନ୍ତ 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 ପଚାରିପାରିବେ। ମ୍ୟାରେଜ କେବେ ହଉଛି? ମ୍ୟାରେଜ ଟା କୁନାଲ ଭାଇ ପଚାରିଛନ୍ତି ନା? ମୁଁ ଏଟା କୁନାଲ ଭାଇ କହିବାକୁ ଚାହିଁବି, ଭାଇ ତମେ ବଡ, ତମ ପରେ ଆମ ପାଳି। ଆଗେ ଆଜ୍ଞା। ତମ ଭୋଜି ଖାଇବୁ, ତାପରେ ଆମ ଭୋଜିରେ ତମକୁ ଇନଭାଇଟ କରିବୁ। ଗୌରବ ରଞ୍ଜନ ବି ଆପଣଙ୍କ ଲାଇଭ ଦେଖୁଛନ୍ତି। ଏବେ ଡିସିଓର ଆଜ୍ଞା ବା ଆମ ଆଜ୍ଞା ବିଟିଶ ହଉ ଯେକୌଣସି ଜାଗାରେ ବି ମଧ୍ୟ ବର୍ତ୍ତମାନ ଆପଣଙ୍କ ବହୁତ ମାନେ ଫଲୋଅର ଅଛନ୍ତି, ଫ୍ୟାନ ରହିଛନ୍ତି, ସମସ୍ତେ ଆପଣଙ୍କୁ ଲାଇଭ ଦେଖୁଛନ୍ତି। ସେ ଯୋଉ ଲାଇଭ ବର୍ତ୍ତମାନ ବହୁ ମୂଲ୍ୟବାନ ସମୟ ଦେଇ ଆପଣଙ୍କ ଆଜ୍ଞା ଲାଇଭ ଦେଖୁଛନ୍ତି, ସେମାନଙ୍କୁ କଣ କହିବେ? ଆଜ୍ଞା ବହୁତ ବହୁତ ଧନ୍ୟବାଦ ଜଣେଇବି କି ସେମାନେ ତାଙ୍କର ଏତେ ମୂଲ୍ୟବାନ ସମୟ ମୋ ପାଇଁ ଦେଇଥିବାରୁ। ତ ଆଜିକାଲି କିଏ କାହା ପାଇଁ 1 ମିନିଟ ବି ଦବା କଷ୍ଟକର ହେଇଯାଉଛି। ତ ସେମାନେ ନିଜ ମୂଲ୍ୟବାନ ସମୟ କାଢିକି ମୋ ଲାଇଭ ଦେଖୁଥିବାରୁ, ମତେ ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଭଳି ଆପଣଙ୍କ ଭଲ ପାଇବା ଆମେ ମୋ ପାଇଁ ବଜାୟ ରଖନ୍ତୁ। ଆକାଶକୁ ବେଶୀ କ୍ରିକେଟ ଠାରୁ ଆଜ୍ଞା ମାନେ ଡିପିଏଲ ପର୍ଯ୍ୟାୟକୁ ଆମେ ଯିବା। ଡିପିଏଲ ରେ ବେଶୀ ଆଜ୍ଞା ଆକାଶଙ୍କର ଫେମସ ଥିଲା, ଯାହାକି ଯେତେବେଳେ ଡିପିଏଲ ର ଗୋଟେ ଛୋଟ ଚାରା ବା ଛୋଟ ଗଛ ଯେତେବେଳେ ଲଗା ଯାଇଥିଲା, ସେଥିରେ ପାଣି ଦଉଥିଲେ ଆକାଶ ମଲ୍ଲିକ। କେମିତି ଥିଲା ସେ ଜର୍ଣ୍ଣି? ସେମିତି ତ ଭାଇ ମୁଁ ପର୍ସନାଲି ସେଇଟା ସବୁ କହୁଛନ୍ତି କି ମୁଁ ଥିଲି, କି ମୋ ପଛରେ ଯୋଉମାନେ ଥିଲେ ସେମାନଙ୍କୁ ଜାଣିନଥିଲେ। ସୁନୀଲ ଭାଇ ଥିଲେ, ଆମର ରଞ୍ଜିତ ଭାଇ ଥିଲେ, ତାପରେ ଆମର ଆଜ୍ଞା ଚିନ୍ମୟ ସାମଲ, ଚିନ୍ମୟ ଭାଇ ଆପଣ ଜାଣିଥିବେ ଅଙ୍ଗାଳର। ଆଜ୍ଞା ଆଜ୍ଞା ଚିନ୍ମୟ କୁମାର ଦାସ ଥିଲେ, ଆମର ଚିଣ୍ଟୁ ଭାଇ, ପ୍ରଭାତ ଭାଇ, ଆଜ୍ଞା ଏମିତି କିଛି ଭାଇ ସେମାନେ ଥିଲେ। ସେମାନେ ତ ଆଉ ଅନ ସ୍ପଟ ରହିପାରୁନଥିଲେ, ତ ମୋ ଉପରେ ସବୁ ଦାୟିତ୍ୱ ଥିଲା କି ଏଇଟା କରିଦେ ସେଟା କରିଦେ। ତ ମୁଁ ଯେତେ ସମ୍ଭବ ପାରୁଥିଲି ଚେଷ୍ଟା କରି ସେଗୁଡା ଫୁଲଫିଲ କରିବାକୁ। ତ ଲକିଲି ସେଗୁଡା କମ୍ପ୍ଲିଟ ଦିଲ୍ଲୀପ ନାୟକ ହେଇଗଲା। ଆପଣଙ୍କୁ କହିଛନ୍ତି ବେଷ୍ଟ ପ୍ଲେୟାର ଆକାଶ। ନା ଭାଇ, ଯେତେହେଲେ ଦିଲ୍ଲୀପ ଭାଇଙ୍କର ମୁଁ ବି ଗୋଟେ ବଡ ଫ୍ୟାନ। ଆଜ୍ଞା ଦିଲ୍ଲୀପ ଭାଇଙ୍କ କିପିଙ୍ଗ ଆଉ ବ୍ୟାଟିଂ କିନ୍ତୁ ବହୁତ ସୁନ୍ଦର। ଯେତେବେଳେ ଆଜ୍ଞା ଡିପିଏଲ ପ୍ରଥମ ସିଜିନ, ଆଜ୍ଞା ମୁଁ ଆଜ୍ଞା ଯେତିକି ଜାଣିଛି, ମୁଁ କାହା ମାନେ ଆପଣଙ୍କ ବିଷୟରେ ବଢାଣିଆ କଥା କହିବିନି, ମୁଁ ଯେତିକି ଆପଣଙ୍କ ବିଷୟରେ ଜାଣିଛି, ଯେତେବେଳେ ଆଜ୍ଞା ଫାଷ୍ଟ ଟାଇମ ଯେତେବେଳେ ମୁଁ ଶୁଣିଲି ଡିପିଏଲ ସିଜନ 1 ହଉଛି, ସେତେବେଳେ ମୁଁ କେରଳାରେ ରହୁଥିଲି, ଜବ ଥିଲା। ଆଜ୍ଞା କିନ୍ତୁ ସେତେବେଳେ ମୁଁ ଟୋଟାଲ କେବଳ ହ୍ୱାଟ୍ସଆପ୍ ଗ୍ରୁପରେ ମୁଁ ଯୋଡି ହେଇଥିଲି। ଯେତେବେଳେ ଜାଣିଲି ଗୋଟିଏ ପିଲା ସେ ହଉଛନ୍ତି ଆକାଶ ମଲ୍ଲିକ, ସବୁ କିଛି ଆରେଞ୍ଜ କରିଥିଲେ। ମତେ କହିଥିଲେ କିଏ ନା ପ୍ରଭାତ ଭାଇ କହିଥିଲେ, ଜୁଆଣିଆର ପ୍ରଭାତ ଭାଇ ମତେ କହିଲେ ଆକାଶ ମଲ୍ଲିକଙ୍କର ନେଟୱାର୍କ ନିଶ୍ଚିତ ପ୍ରୋବ୍ଲେମ ହଉଛି, ସେଥିପାଇଁ ବାରମ୍ବାର କଲ କଟୁଛି ବା ସେ ଲାଇଫ ରୁ କଟୁଛନ୍ତି, ଆଉ ଥରେ ଆଡ କରୁଛୁ। ବହୁତ ଆକାଶ ମଲ୍ଲିକଙ୍କ ସହିତ ବହୁତ ଆଲୋଚନା ରହିବ ଏବଂ ଡିପିଏଲ ସିଜନ 1 ର ଏମିତି ବ୍ୟକ୍ତିତ୍ବ ଥିଲେ, ସେ ସବୁ ମଧ୍ୟ ନେଇଥିଲେ। ଆଜି ଆଜ୍ଞା ହଁ ଗାଁ କଥା ଜାଣିଥିବେ, ପୁଣି ଝିଅ। ମତେ ପ୍ରଭାତ ଭାଇ କହିଥିଲେ ଆକାଶ ଆଜ୍ଞା ମଲ୍ଲିକ ଆଜ୍ଞା ବିଷୟରେ ବୁଝୁଥିଲା ଏବଂ ଡିପିଏଲ ଯଦି ସିଜନ 1 ସଫଳ ହେଇଛି, ଆକାଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। ଏଇଟା କଣ ସତ? ଆଜ୍ଞା ସେମିତି ତ ଭାଇ ମୁଁ ନିଜେ ମାନେ ଏକା କିଛି ନୁହଁ, ସମସ୍ତଙ୍କ ମିଳିତ ଉଦ୍ୟମରେ ସଫଳ ହେଇଛି। ତ ମତେ ଯେତେ ଦାୟିତ୍ୱ ଦେଇଥିଲେ ସୁନୀଲ ଭାଇ ହଉ କି ପ୍ରଭାତ ଭାଇ, କି ଯେ ବଡ ଭାଇ ମାନେ ହୁଅନ୍ତୁ, ଯେତେ ବି ଦାୟିତ୍ୱ ଦେଇଥିଲେ, ମୁଁ ଚାହୁଁଥିଲି କେମିତି ମୋ ଦାୟିତ୍ୱ ଗୁଡା ମୁଁ କରି ଡିପିଏଲ 1 କୁ କିଭଳି ସଫଳ କରିବି। ତ ମୋର ଗୋଟେ ଆଜ୍ଞା ଲକ୍ଷ୍ୟ ଥିଲା ସେତେବେଳେ ଡିପିଏଲ 1 କୁ ସଫଳ କରିବା। କେତେ କଷ୍ଟ ହେଇଛି ଆପଣଙ୍କୁ? କଷ୍ଟ ତ ସେମିତି କିଛି ନୁହଁ ଭାଇ, ଡିସିଏ ପାଇଁ ସବୁବେଳେ ହାଜିର। କଷ୍ଟ ଡିସିଏ ଏଥିରେ କିଛି ନାହିଁ। ଭୂୟା କ୍ରିକେଟ ଆଜ୍ଞା ଆସୋସିଏସନ ଆମ ସାଧାରଣ ଲୋକଙ୍କର ଆଜ୍ଞା କଣ ସାହାଯ୍ୟ କରୁଛି, ସେଇଟା ମୁଁ ଜାଣିବା, ମୁଁ ତ ସାଧାରଣ ଜାଣିବିନି, ଲୋକଙ୍କର ଯୋଉମାନେ ମାନେ ଆଜ୍ଞା ଆପଣଙ୍କୁ ଦେଖୁଛନ୍ତି, ଆଜ୍ଞା ଆଜ୍ଞା ଆପଣ ବି ଯୋଉ ଆଜ୍ଞା ଡ୍ରେସ ପିନ୍ଧିଛନ୍ତି, ସେ ଡ୍ରେସ ର ମହତ୍ଵ କଣ ମୁଁ ଆଜ୍ଞା ଜାଣି ଆଜ୍ଞା ସାରିଛି। ଆପଣ ମୁଁ ଦେଖିପାରୁଥିବେ। ନିଶ୍ଚିନ୍ତ ଏଇଟା ଆମର ରହିଛି ନିଶ୍ଚିନ୍ତ ମୁଁ ସୋସିଆଲ ୱେଲଫେୟାର ଜାଣିପାରୁଛି। ଡ୍ରେସ ଟା। ଆଜ୍ଞା ଆଜ୍ଞା ଯେହେତୁ ଆପଣ ବି ଅଛନ୍ତି, ଆପଣ ମୁଁ ଜାଣିପାରିଥିବେ। ସେଥିପାଇଁ ଆପଣଙ୍କୁ ପଚାରିଲି ଡିସିଏ କଣ କରୁଛି ସାଧାରଣ ଆଜ୍ଞା ଲୋକଙ୍କ ପାଇଁ।
ଡିସିଏ ତ ଆମର ରହିଛି ସୋସିଆଲ ୱେଲଫେୟାର ରହିଛି ଡିସିଏ ଯେଭଳି ସମାଜ ସେବା କରିପାରୁଛନ୍ତି ଆପଣ ମାନେ ଦେଖିପାରୁଥିବେ ଏ, ସବୁଆଡେ ଯୋଉବେଳେ ସମାଜ ସେବା ହଉଛି କିଛି ନା କିଛି ରାଜନୈତିକ ସଂଘ ରହୁଛି କିନ୍ତୁ ଆମର କିଛି ମାନେ କୌଣସି ପ୍ରକାର ରାଜନୈତିକ ସଂଘ ନୁହଁ ଆମେ କିଛି ଭାଇ ମାନେ ମିଶି ସାହାଯ୍ୟ କରିବାକୁ ଚାହୁଁଛୁ ସମାଜ ପାଇଁ ସମାଜ ସେବା କରିବାକୁ ଚାହୁଁଛୁ ଏବଂ ଆମ ଧୋଇଆକୁ ଆଗକୁ ନବାକୁ ଚାହୁଁଛୁ ଆଜ୍ଞା ତ ସେଇଥିପାଇଁ ଏଇଟା ଗୋଟେ ଛୋଟ ପ୍ରୟାସ ମୁଁ ବି ଆଶା କରିଛି ଆମ ଭାଇ ମାନେ ସୋସିଆଲ ୱେଲଫେୟାରରେ ମିଶି ଆମକୁ ସହଯୋଗ କରନ୍ତୁ ଆମ ପ୍ରୟାସକୁ ଆହୁରି ଆଗକୁ ନିଅନ୍ତୁ। ଆକାଶ, ଆଜ୍ଞା ମୁଁ ଗୋଟେ କଥା କହିବି କାରଣ ମୁଁ ବର୍ତ୍ତମାନ ଗୋଟେ ଡିସିଏ ର ମେମ୍ବର ନୁହେଁ। ମୁଁ ଆଜ୍ଞା ଆମ ଅଞ୍ଚଳ କ୍ରିକେଟ ଷ୍ଟାର ର ଜଣେ ଆଜ୍ଞା ଜଣେ ଇଣ୍ଟରଭ୍ୟୁ ନଉଛି ଆପଣଙ୍କ ସହିତ। ଆଜ୍ଞା ଆଜ୍ଞା ମତେ ଯୋଉଟା ଠିକ ଆଜ୍ଞା ଲାଗିବ ମୁଁ ଆପଣଙ୍କୁ କୋଶ୍ଚିନ୍ କରିବି ବା ଆପଣଙ୍କ ଆଜ୍ଞା ପାଇଁ ଆଜ୍ଞା ଯୋଉ ନିଶ୍ଚିନ୍ତ କୋଶ୍ଚିନ୍ ମୁଁ ନିଶ୍ଚିନ୍ତ ବନେଇଛି ମୁଁ ନିଶ୍ଚିନ୍ତ ଆଜ୍ଞା କହିବି, ଆପଣ ମତେ ଆନ୍ସର ଦେବେ। ଆଜ୍ଞା ଆଜ୍ଞା ହୁଏତ ଡିପିଏଲ ପିଲା ମତେ କିଛି ଗାଳି ଦେଇ ପାରନ୍ତି ମେସେଜ ମାଧ୍ୟମରେ, କିନ୍ତୁ ମୁଁ ବର୍ତ୍ତମାନ ନାଇଁ ଡିପିଏଲ ନାଇଁ ର ନାଇଁ ଭାଇ ମେମ୍ବର ନୁହେଁ। ସେମିତି ନାଇଁ ଆପଣଙ୍କ କାମ କରନ୍ତୁ ମୁଁ ଚାହିଁବି ମୋ ଅନେଷ୍ଟଲି କହିବା ଆନ୍ସର କଥା ଦେବାକୁ ଆଜ୍ଞା ଏମିତି ଧୋଇଆ କ୍ରିକେଟ ଆସୋସିଏସନ କ୍ରିକେଟ ଆଜ୍ଞା ପ୍ରଥମେ ବେଶ ଆଜ୍ଞା ହେଇଥିଲା ଧୋଇଆ କ୍ରିକେଟ ଆସୋସିଏସନ କ୍ରିକେଟ ପାଇଁ। ଆଜ୍ଞା ଏମିତି କଣ ହେଲା ଯେ ଲୋକଙ୍କ ସାହାଯ୍ୟ ବା ଗରିବ ଲୋକଙ୍କ ସାହାଯ୍ୟ କରିବା ପାଇଁ ମାଇଣ୍ଡ ସେଟ କରାଗଲା। ଆଜ୍ଞା ସେଟା ତ ଆମର ରହିଛନ୍ତି ଆମର ବଡ ଭାଇ ମାନେ ଅଛନ୍ତି ସୁନୀଲ ଭାଇ, ପ୍ରକାଶ ଭାଇ, ରଞ୍ଜିତ ଭାଇ, ଚିଣ୍ଟୁ ଭାଇ, ପ୍ରଭାତ ଭାଇ ଏମାନେ ସବୁ ବସିକି ଭାବୁଥିଲେ କି କେମିତି କଣ ଗୋଟେ କରିବା ଡିପିଏଲ କୁ ଆଗକୁ ନବା ଗୋଟେ ଭଲ ସଂଗଠନ ଆଜ୍ଞା ଏ ଯେମିତି ଆମର ବିଟିସି ଆପଣ ଦେଖିପାରୁଥିବେ ବହୁତ ଲୋକଙ୍କୁ ସାହାଯ୍ୟ କରୁଛି ତ ସେମିତି ଆଜ୍ଞା ଆମ ମନକୁ ବି ଆସିଥିଲା ଆମେ ବି ଏଭଳି ଏକ ଭିନ୍ନ ପ୍ରୟାସ କରିବାକୁ ଚାହିଁବା ତ ଲକିଲି ଆଜ୍ଞା ଲୋକମାନଙ୍କ ସପୋର୍ଟ ଦ୍ଵାରା ଆମେ ଆଜି ଏତେ ଆଡକୁ ପହଞ୍ଚିଛୁ। ଆଜ୍ଞା ଆଜ୍ଞା ଯୋଉ ସୋସିଆଲ ୱାର୍କରରେ ଆପଣ ବା ଯୋଉ ସାଧାରଣ ମେମ୍ବର ରହିଛନ୍ତି ଆଜ୍ଞା କେତେ ଜଣ ହେବେ ଆଜ୍ଞା ମେମ୍ବର ବା କେତେ ବର୍ଷ ହେଲାଣି ରୋହିଆ କ୍ରିକେଟ ଆସନ ତୃତୀୟ ସିଜିନ ଚାଲିବ। ଏଇ ଯୋଉ ଆଜ୍ଞା ତୃତୀୟ ସିଜିନ ଭିତରେ ଆପଣ ଯୋଉ ସାଧାରଣ ଜନତା ପାଖରେ ଧୋଇଆ କ୍ରିକେଟ ଆସୋସିଏସନ ବା ପହଞ୍ଚି ପାରୁଛି ଡିସିଏ କେତେ ବର୍ଷ ହେଲାଣି? ଆଜ୍ଞା ଆପଣ ତ ଜାଣିଥିବେ ଯୋଉ ପୂର୍ବ ଏ ବନ୍ୟାର ପୂର୍ବ ବନ୍ୟା ଯୋଉଟା ହେଇଥିଲା ଆମର ଆଜ୍ଞା ଆଜ୍ଞା ତ ସେଥିରେ ବି ଆମେ ସେ ବନ୍ୟା ପାଣିରେ ସେତେବେଳେ ତ ଆଉ ଯିବା ଆସିବା ପାଇଁ କିଛି ଗାଡି ଫାଡି ମିଳିବନି ତ ଆମେ ଭୁତୁଭୁତି ଡଙ୍ଗା ଭଡା କରି ଆମ ଡିସିଏ ଭାଇ ମାନେ ସବୁ ଯୋଉ ଜାଗାରେ ଅତି ଆବଶ୍ୟକ ଆମର ଫର ଏକ୍ଜାମ୍ପଲ ପେତପଡା ଖରଖରି ସେପଟେ ତ ଲୋକ ପାଣି ଘେରରେ ସବୁ ସମୟରେ ରହେ ତ ଆଜ୍ଞା ସେମାନଙ୍କୁ ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ ହଉ ଯେତେ ସମ୍ଭବ ସେତେ ଆମେ ସାହାଯ୍ୟ କରିଥିଲୁ। ଆଜ୍ଞା ମିନିମମ୍ ତାପରେ ପୁଣି କେତେ ବଜେଟ ଆକାଶ କେତେ ବଜେଟ ଯାଇଥିବ? ବଜେଟ ତ ଭାଇ ମୁଁ ବୁଝାବୁଝି କରେନି ବଡ ଭାଇ ମାନେ ବୁଝନ୍ତି। ତଥାପି ତଥାପି ଯେତେବେଳେ ଆପଣ ଏଚୁଟି ରେ ଅଛନ୍ତି ଆଜ୍ଞା ନିଶ୍ଚିତ କିଛି ନା କିଛି ଗୋଟେ କ୍ଲୁ ତ ଥିବ ଆପଣଙ୍କ ପାଖରେ ହଁ ତ ମିନିମମ୍ ସେମିତି ଏତିକି ସେମିତି ତ ଅନୁମାନ କରିବାକୁ ଗଲେ ଆମର ଯୋଉ ଗୋଟେ ପ୍ୟାକେଟ ଥିଲା ଗୋଟେ ପ୍ୟାକେଟ ଥାଏ ଗୋଟେ ପ୍ୟାକେଟ ରେ ତେଲଟେ ଥିଲା ଅଟା ଥିଲା ଆଳୁ ଥିଲା ଏଇଭଳି ଖାଇବା ଜିନିଷ ଥିଲା ଅତି ଆବଶ୍ୟକ କଣ୍ଟିନ୍ୟୁ କେତେ ସାମଗ୍ରୀ ଦିନ କଣ୍ଟିନ୍ୟୁ କେତେ ଦିନ ଡିସିଏ ବା ଧୋଇଆ କ୍ରିକେଟ ଆଜ୍ଞା ଆସୋସିଏସନ ବନ୍ୟାରେ ସାଧାରଣ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛି? ଆମେ ପ୍ରଥମ ଦିନ ତ ଆମର ପେପଡା ଖରଖରି ସେଇପଟେ ଲାଇନରେ ଦେଇଦେଇକି ଆସିଥିଲୁ। ଆଜ୍ଞା କାହିଁକିନା ସେଇପଟରେ ଆମର ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୁଅନ୍ତି ସଂସିଧା ହଉ ସିଓର କି ନିଶ୍ଚିତ ମଙ୍ଗରାଜପୁର ହଉ ସେ ଆଜ୍ଞା ଆଜ୍ଞା ସମୟରେ ସେପଟେ ପୁରା ଜଳବନ୍ଦୀ ଭିତରେ ଥିଲେ। ଆଜ୍ଞା ଆଜ୍ଞା ଆପଣ ବି ତ ଆଜ୍ଞା ଜଣେ ଧୋଇଆବାସୀ ଆପଣ ଅନୁଭବ କରିଥିବେ। ହଁ ମୁଁ ନିଶ୍ଚିତ ଅନୁଭବ ତ କରୁଛି କିନ୍ତୁ ଆଜ୍ଞା ସେଇ ତ ସେତେବେଳେ ମୁଁ ପ୍ରଥମ ଧୋଇଆ କ୍ରିକେଟ ଆସୋସିଏସନ ସହିତ ମୁଁ ଯୋଡି ନଥିଲି। ମୁଁ କେବଳ ଫେସବୁକ ରେ ଆଜ୍ଞା ଫଟୋ ଦେଖେ ବା ସେତିକି ମାତ୍ର ଖୁସି ଆଜ୍ଞା ହୁଏ ଆଜ୍ଞା ମୁଁ ସେତେବେଳେ ତ ସେଇ ଜାଣିନଥିଲି ଡିପିଏଲ ଫଟୋରୁ କଣ ବୋଲି। ତ ଫଟୋରୁ ସେ ଆପଣ କଳ୍ପନା କରିପାରୁଥିବେ ପିଲାମାନେ ଛାତିଏ ଛାତିଏ ପାଣି ବେକେ ବେକେ ପାଣିରେ ପଶି ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି। ତ ଆମେ ବି ମୁଁ ଚାହିଁବୁ ତ ଏ ସାହାଯ୍ୟ କଳ୍ପନା ଆଗକୁ କରିଛି ବୋଲି ମୁଁ ଆଜ୍ଞା ଫିଲ୍ ଆଜ୍ଞା କରିପାରୁଛି କେତେ କଷ୍ଟ ହୋଇଥିବ ଆଜ୍ଞା କିନ୍ତୁ ଆଜିକା ଡେଟ ରେ ଯୋଉମାନେ ଆମ ଧୋଇଆ ଅଞ୍ଚଳର ପିଲା ହୁଅନ୍ତୁ ବା ଏକ୍ସ ୱାଇ ଜେଡ୍ ଯିଏ ବି ହୁଅନ୍ତୁ ଭାବୁଛନ୍ତି ଡିପିଏଲ ବା ଯୋଉ ଡିସିଏ ଯୋଉଟା ରହିଛି କେବଳ କ୍ରିକେଟ ପାଇଁ ଫେମସ। ସେମାନଙ୍କର ଚିନ୍ତାଧାରା ଦୂର କରିବା ପାଇଁ ଆକାଶ ମଲ୍ଲିକ ଆଜି କ୍ଲିୟର କରିବେ। କଣ କେତେ ନାଇଁ ବାଟ ନାଇଁ ଡିସିଏ ସେମିତି ଗଲାଣି ବା ଡିପିଏଲ କିଛି ନାହିଁ କେମିତି ଆଗକୁ ଯାଉଛି। ଡିସିଏ ଆମର ଖାଲି କ୍ରିକେଟ ସୀମିତ ନାହିଁ। ଡିସିଏ ଆମର ଏଇ ଯୋଉ ମୁଁ ଯେମିତି କହିଲି ସୋସିଆଲ ୱେଲଫେୟାର ଅଛି। ଗରିବ ଆଜ୍ଞା ଲୋକମାନଙ୍କ ପାଇଁ ସାହାଯ୍ୟ ପାଇଁ ରିସେଣ୍ଟଲି ଆପଣ ଶୁଣିଥିବେ ପେପଡାରେ ଏବଂ କୋଠାବୃତ୍ତିରେ ଆମର ଗୋଟେ ଦିନରେ ଦୁଇଟି ଘର ଜଳି ଯାଇଥିଲା। ଆଜ୍ଞା ଆଜ୍ଞା
ତ ସେଠି ମଧ୍ୟ ଯାଇ ଡିସିଏ ପହଞ୍ଚିଥିଲା, ସେମାନଙ୍କୁ ଯେତେ ସମ୍ଭବ ସାହାଯ୍ୟ କରିଥିଲା, କିଛି କ୍ୟାଶ ପ୍ରାଇସ୍ ଆଉ ଯେମିତି ପାଲ ହଉ କି ଖାଦ୍ୟ ହଉ, ଆଜ୍ଞା ତ ସେମିତି ସବୁ ସାହାଯ୍ୟ କରିଥିଲା। ଆମେ ଆଗକୁ ବି ଆଶା ରଖିଛୁ ଏଇଭଳି ଯେତେ ସମୟରେ ଦରକାର ପଡିବ ଆମ ଦ୍ଵାରା ଯେତେ ସମ୍ଭବ ଆମେ ଲୋକମାନଙ୍କୁ ସାହାଯ୍ୟ କରିପାରିବୁ ଏଇଭଳି କ୍ଷେତ୍ରରେ। ଆଜ୍ଞା ଆପଣ ମାନେ ବି ତ ରିସେଣ୍ଟଲି ପୋଷ୍ଟ ବି ଦେଖି ପାରୁଥିବେ, କିଛି ପେସେଣ୍ଟ ମାନଙ୍କୁ ବି ସାହାଯ୍ୟ, ସେମିତି ଆମର ସୋସିଆଲ ୱେଲଫେୟାର ରହିଛି। ଆପଣ ଏପର୍ଯ୍ୟନ୍ତ ମାନଙ୍କୁ ଆପଣ ବି ଆପଣଙ୍କ ଆଜ୍ଞା ଡିସିଏ ଯୋଉ ଧୋଇଆ କ୍ରିକେଟ ଆଜ୍ଞା ଆସୋସିଏସନ ଏମିତି କେତେ ଜଣ ପେସେଣ୍ଟ କୁ ହେଲ୍ପ କଲାଣି? ପେସେଣ୍ଟ ସେମିତି ମୁଁ ତ ଆଉ କାଉଣ୍ଟ କରିନି ଭାଇ, ଫିରବି 50 ଏଭବ ହେଇଯିବ ବୋଧେ, ମୋ ଅନୁମାନ 50 ହେଇଯିବ। 50 ଯେତେବେଳେ ଏଇ ଯୋଉ ଡିସିଏ ର ଏଇ ଯୋଉ ହେଲ୍ପ ଆଜ୍ଞା କରିବା ପର୍ଯ୍ୟାୟ ଟା ଯେତେବେଳେ ଆରମ୍ଭ ହେଲା, ଆଜ୍ଞା ସବୁ ଆକାଶ କିଛି ନେଗେଟିଭ ରେ ନେବେନି, ପଜିଟିଭ ରେ ନୁହେଁ, ଆଉ ଏବଂ ଆଜ୍ଞା ଯୋଉମାନେ ଦେଖୁଛନ୍ତି ସେମାନେ ବି ମଧ୍ୟ ନେଗେଟିଭ ରେ ନେବେନି। କଥାଟା ସେତିକି ଠିକ ଲାଗୁଛି ବୋଲି ମୁଁ ଆଜି ମାନେ ଓପିନିଅନ ପଚାରୁଛି ଆପଣଙ୍କୁ। ଆକାଶ ଆଜ୍ଞା ସବୁ ଆପଣ ଜାଗାରେ ନିଶ୍ଚିନ୍ତ ଦେଖନ୍ତୁ ପଚାରି ପାରିବେ। ପଲିଟିକାଲ ଇସ୍ୟୁ ନିଶ୍ଚିତ ଥିବ। ଆଜ୍ଞା ପଲିଟିକାଲ ଆଜ୍ଞା ଇସ୍ୟୁ ଆଜ୍ଞା ଯେକୌଣସି ଜାଗାରେ ପଲିଟିକାଲ ଇସ୍ୟୁ ଆଜି ଫେମସ ହେଇସାରିଛି, ଆଜ୍ଞା ଆଜ୍ଞା କିନ୍ତୁ ଡିପିଏଲ ର ଆଜ୍ଞା କୌଣସି ପ୍ରଭାବ ହିଁ ପକେଇ ପାରୁନି ଡିସିଏ କୁ, ବା ନା ଡିପିଏଲ ସିଜିନ୍ 3 ଆମେ ଚାଲିଲା କୌଣସି ପ୍ରଭାବ ପଡୁନି। ତାର ଆଜ୍ଞା କଣ ମାନେ ଆମ କିଛି ଅଲଗା କିଛି ରହିଛି? ଆମେ ଆପଣ ମାନେ ଦେଖିପାରୁଥିବେ ପଲିଟିକାଲ ପାର୍ଟି ଯୋଉମାନେ ବି ଯେକୌଣସି କ୍ଲବ କିମ୍ବା କିଛି ଦଳ ସଂଗଠନ ସହିତ ଆଜ୍ଞା ଯୋଡି ହଉଛି, ସେମାନେ ସବୁବେଳେ ନିଜ ଫାଇଦା ଦେଖୁଛନ୍ତି। ତାଙ୍କର କାମ ଫାଇଦା ସରିଗଲା ପରେ ସେମାନେ ଆଉ ଆପଣଙ୍କ ସହିତ ଜଡିତ ହେବାକୁ ଚାହୁଁନାହାନ୍ତି। ତ ସେଇଥିପାଇଁ ଆମେ ଆଜ୍ଞା ଚାହିଁଛୁ କୌଣସି ରାଜନୀତି ସଂଘ ନ ପୁରେଇ ଆମେ ନିଜ ଦ୍ଵାରା ଯେତେ ସମ୍ଭବ ସେତେ ଆଗକୁ ବଢିବା ପାଇଁ। ଯଦି ଏପର୍ଯ୍ୟନ୍ତ ଯେମିତି ଯୋଉ ଆମର ଭାଇ କୁହନ୍ତିନି ମାନେ ବୁଝି ନାହାନ୍ତି, ଆଜ୍ଞା ଡିପିଏଲ କୁ ନେଇକି ସଉଦା କରନ୍ତି ଯୋଉ ଭାଇ ମାନେ, ବା ଡିପିଏଲ ଯେତେବେଳେ ଆଜ୍ଞା ଆମେ ସପୋଜ ଆପଣ ଯାଉଛନ୍ତି ଡିପିଏଲ ର ଗୋଟେ ଆଗ ଧାଡିର ଆଜ୍ଞା ଜଣେ ବ୍ୟକ୍ତି ତ, ଆଜ୍ଞା ଆପଣଙ୍କୁ କେହି ଡିପିଏଲ ରେ ଆଜ୍ଞା ରହିକି ଏମିତି କରୁଛନ୍ତି ସେମିତି, ସେଇ ଭାଇ ମାନଙ୍କ ପାଇଁ ମୁଁ ଗୋଟେ କଥା କହିବି, ଡିପିଏଲ ଯଦି କୌଣସି ଜାଗାରେ ପହଞ୍ଚି ପାରୁଛି ସମସ୍ତଙ୍କ ସହଯୋଗରେ, ଏଇଟା ଠିକ ନା ଆକାଶ? ଆଜ୍ଞା ଆଜ୍ଞା ନିଶ୍ଚିନ୍ତ। ଏବେ ତ ମୁଁ କହିବି ଡିପିଏଲ ଠାରୁ ଆମର ଏ ଯୋଉ ସୋସିଆଲ ୱେଲଫେୟାର କାମଟା ବହୁତ ଭଲ ହଉଛି, ସେଟା ବି ବହୁତ ହାଇଲାଇଟେଡ। ସବୁ ଲୋକ ଆଜ୍ଞା ଜାଣିଛନ୍ତି। ଆଜ୍ଞା ଆପଣ ମାନେ ସେମିତି ବି ଲକ୍ଷ୍ୟ ରଖିଥିବେ, ଯୋଉମାନେ ଆପଣ ବି ଯେମିତି କହିଲେ ନେଗେଟିଭିଟି କିଛି ଅଛି, ତ ସବୁ ଭଲ ଜିନିଷରେ ବି ନେଗେଟିଭିଟି ଅଛି। ଯଦି ଲୋକମାନେ କହିବେ ଆପଣ ସୋସିଆଲ ୱାର୍କରରେ କୌଣସି ବ୍ୟକ୍ତିତ୍ବ ବା କୌଣସି ମେମ୍ବର ଯଦି ଯୋଡି ରହିବା ପାଇଁ ଚାହାନ୍ତି ଡିସିଏ ଆଜ୍ଞା ପକ୍ଷରୁ, ତାହେଲେ କଣ କରିବା ପାଇଁ ପଡିବ ତାଙ୍କୁ? ଆମର ଯେମିତି ଆମର ବଡ ଭାଇ ମାନେ ଅଛନ୍ତି, ଆମର ହ୍ୱାଟ୍ସଆପ ଗ୍ରୁପ ତ ଅଛି ଆପଣ ଜାଣିଥିବେ, ଧୟା କ୍ରିକେଟ ଆସୋସିଏସନ। ହଁ ସିଓର ତ ସେଇ ଗ୍ରୁପ ରେ ଆପଣ ମାନେ ମେନସନ ମେସେଜ କରିଦେଲେ କି ମୁଁ ଆଡ ହବାକୁ ଚାହୁଁଛି ସୋସିଆଲ ୱେଲଫେୟାର ଗ୍ରୁପ ରେ, ତ ଆମ ଭାଇ ମାନେ ଆପଣ ମାନଙ୍କୁ ଆଡ କରିଦେବେ। ମନ୍ଥଲି କେତେ କଲେକ୍ସନ ଚାଲିଛି ଆପଣଙ୍କର, ଗୋଟେ ମେମ୍ବର କେତେ ଟଙ୍କା ଦବା ପାଇଁ? ମନ୍ଥଲି ଆମର ଏବେ 300 ଟଙ୍କା ପ୍ରାଇସ୍ ଥିଲା, ଆଜ୍ଞା 300 ପ୍ରାଇସ୍ ଅଛି। ଆଜ୍ଞା 300 ରେ କେତେ ଜଣ ମେମ୍ବର ଅଛନ୍ତି ବର୍ତ୍ତମାନ ସୁଦ୍ଧା? ବର୍ତ୍ତମାନ ଆମର 50+ ମେମ୍ବର ଅଛନ୍ତି। ଆଜ୍ଞା ପାଖାପାଖି। ଯଦି ଆଜ୍ଞା ଯଦି ଜଣେ ମେଡିକାଲରେ ଅଛି, ଆଜ୍ଞା ଧୋଇଆ କ୍ରିକେଟ ଆସୋସିଏସନ କୁ ଯଦି ଆଜ୍ଞା ସାହାଯ୍ୟ ଲୋଡିଲା, ଆଜ୍ଞା ମାନେ ଗୋଟେ କଥା ହଉଛି ତାର ବ୍ଲଡ ଆବଶ୍ୟକ ରହିଛି, ଆଜ୍ଞା କାରଣ ଆଜ୍ଞା ଧୋଇଆ କ୍ରିକେଟ ଆସୋସିଏସନ କୁ ଯଦି ସହଯୋଗ ଲୋଡିଲା, ତାହେଲେ ଧୋଇଆ ଆଜ୍ଞା କ୍ରିକେଟ ଆସୋସିଏସନ ନିଶ୍ଚିତ ପହଞ୍ଚିବ। ନିଶ୍ଚିନ୍ତ ଭାବରେ ଆମର ସୋସିଆଲ ପ୍ଲାଟଫର୍ମ ଅଛି, ଆପଣ ସେଠି କଣ୍ଟାକ୍ଟ କରିପାରିବେ, ନହେଲେ ଆମର ତ ନମ୍ବର ବି ପ୍ରାୟ ଜାଗାରେ ଥିବ। ଆଜ୍ଞା ସେଠୁ କଲ୍ କରିଦେଲେ କି ଆମ ଫେସବୁକ୍ ପେଜରେ ବି ପୋଷ୍ଟ କରିଦେଲେ, ଯେମିତି ଆମର ବିଟିସି ରହୁଛି କି ଅନ୍ୟାନ୍ୟ ଆସୋସିଏସନ ହଉଛି, ସେମିତି ଆପଣ ପୋଷ୍ଟ କରିଦେଲେ ବି ଆମେ କଲ୍ ଆସିଥିଲା ସେଥିପାଇଁ ଆଜ୍ଞା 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 ଟିକେ ପ୍ରୋବ୍ଲେମ ହଁ ସେ ଚଳି ନିଶ୍ଚିତ ଯାହା ହଉ ଆକାଶ, ଆମେ ଡିସିଏ ବିଷୟରେ ବହୁତ କିଛି ଜାଣିଲୁ। ଏବେ ଆଜ୍ଞା ଆମେ ଆପଣଙ୍କ ଲାଇଫ ବିଷୟରେ ଜାଣିବାକୁ ଚେଷ୍ଟା କରିବୁ। ଆଜ୍ଞା ନିଶ୍ଚିନ୍ତ। ଆକାଶ ଆପଣ କେତେ ଜାଗା ମ୍ୟାନ ଅଫ ଦି ମ୍ୟାଚ ହେଲେଣି? ଆଜ୍ଞା ମ୍ୟାନ ଅଫ ଦି ମ୍ୟାଚ ଆପଣ କେତେ ଜାଗା ମ୍ୟାନ ଅଫ ଦି ମ୍ୟାଚ ର ପୁରସ୍କୃତ ହୋଇଛନ୍ତି? ମ୍ୟାନ ଅଫ ଦି ମ୍ୟାଚ ତ ସେମିତି ଏତେ ହେଇନି ତ, ଆପଣଙ୍କ ଭଏସ ଆକାଶ 10 ରୁ ଆସୁନି, 12 ମୁଁ ଆପଣଙ୍କୁ ଆଉ ଥରେ ଆଡ କରୁଛି। ଆକାଶ ମଲ୍ଲିକଙ୍କ ଭଏସ କ୍ଲିୟର ନିଶ୍ଚିତ ହଉନଥିଲା, ସେଥିପାଇଁ ଆକାଶ ମଲ୍ଲିକଙ୍କୁ ଆଉଥରେ ଆମେ ଆଡ କରୁଛୁ। ଆକାଶ ମଲ୍ଲିକ ଆପଣଙ୍କୁ ଆଡ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ଆଡ କରି ହଉନି ଭାଇ, ଟିକେ ନେଟୱାର୍କ
आकाश मल्लिक को आकाश आपनको ଆଜ୍ଞା ଜିପିଓ ର ପ୍ରେସିଡେଣ୍ଟ ଦେଖୁଛନ୍ତି, ସେକ୍ରେଟାରୀ ଦେଖୁଛନ୍ତି, ଆଜ୍ଞା ପ୍ରକାଶ ଭାଇ, ସୁନିଲ ଭାଇ ଏବଂ ଡିସିଏ, କେବଳ ଡିସିଏ ର ମେମ୍ବର ସମସ୍ତେ ଆଜ୍ଞା ବର୍ତ୍ତମାନ ଲାଇଭ ରେ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କ ଲାଇଭ। ଆଜ୍ଞା ଯାଉ ଖୁସି ଲାଗିଲା ଆକାଶ, ଆପଣଙ୍କ ସହିତ ଆଲୋଚନା ଆଜି କଲୁ, ବହୁତ ଦିନ ପରେ ଆପଣଙ୍କୁ ଲାଇଭ ଆଣିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ଆପଣଙ୍କ ପାଖରେ ସମୟ ନଥିଲା, ତଥାପି ଯାହା ହଉ ସମୟ ଦେଇଛନ୍ତି। ଆକାଶ ଆପଣଙ୍କର 50 କେବେ ଆପଣଙ୍କ ମ୍ୟାଚ ରେ କେବେ ମାରିଛନ୍ତି ଅର୍ଦ୍ଧଶତକ? ନା ଭାଇ, ସେ ସୌଭାଗ୍ୟ ତ ଏଯାଏଁ ମିଳିନି, ଚେଷ୍ଟା କରିବି ଆଗକୁ ମାରିବାକୁ। ଆଉ ଆପଣ ଆକାଶ ହଷ୍ଟେଲରେ ରହୁଛନ୍ତି, ଯେତେବେଳେ କ୍ରିକେଟ ସିଜନ ଚାଲେ ଆଜ୍ଞା ସେତେବେଳେ କଣ କେମିତି ମ୍ୟାନେଜ ଆଜ୍ଞା କରନ୍ତି? ହଷ୍ଟେଲ ରୁ ଛୁଟି ମାରିକି ପଳେଇ ଆସେ ଆଉ କଣ, ଘରେ ମିଛ କହିକି ରହିଯାଇକି କଲେଜ ଛୁଟି ଅଛି। ଆକାଶ ଘରେ ସବୁ କିଏ ରହୁଛନ୍ତି ଆପଣଙ୍କର? ଘରେ ମା ଅଛି, ସାନ ଭଉଣୀ ଅଛି, ଆଉ ଆଜ୍ଞା ମୁଁ, ବାପା ଅଛନ୍ତି, ବାପା ଆସାମରେ ଅଛନ୍ତି। ଆଜ୍ଞା, ବାପା ଜବ୍ କରନ୍ତି? ଆଜ୍ଞା, ବାପା ପ୍ଲମ୍ବିଂ ଠିକାଦାର ଅଛନ୍ତି, ପ୍ଲମ୍ବିଂ କଣ୍ଟ୍ରାକ୍ଟର ଅଛନ୍ତି ଆସାମରେ। ଓହୋ, ଯାହାବି ଆକାଶ, କିନ୍ତୁ ସବୁଠାରୁ ଆପଣଙ୍କର ଭଲ ମ୍ୟାଚ କେବେ ଘଟି ମାନେ ବିତେଇଛନ୍ତି, ସବୁଠାରୁ ଯାଇଥିବେ କୋଉ ଜାଗାକୁ ଖେଳିବା ପାଇଁ, ସେ ମ୍ୟାଚ ରେ ଆପଣଙ୍କ ଦିନ ହିଁ ଆକାଶଙ୍କ ଦିନ ହିଁ ଥିବ। ସେମିତି ତ ବହୁତ ସାରା ମ୍ୟାଚ ଅଛି, କିନ୍ତୁ ମତେ ଜରିରେ ଆମର ପୂର୍ବ ସିଜନ ହଉଥିଲା ଗୋଟେ ନୋ ଏଣ୍ଟ୍ରି ମ୍ୟାଚ, ସର୍ଟ ବାଉଣ୍ଡ୍ରି, ଆଜ୍ଞା ଆଜ୍ଞା ତ ସେଇ ମ୍ୟାଚ ଟା ବହୁତ ମେମୋରେବଲ ଲାଗେ, ଭଲ ମୋର ଭଲ ପରଫମାନ୍ସ ଥିଲା। ଆପଣ ବ୍ୟାଟିଂ ଆମ କରିବାକୁ ଟିମ୍ ଫାଇନାଲ ପସନ୍ଦ ମଧ୍ୟ କରନ୍ତି ଜିତିଥିଲା। ନା ବୋଲିଂ କରିବାକୁ ପସନ୍ଦ କରନ୍ତି? ମୋଷ୍ଟଲି ଅଲରାଉଣ୍ଡର, ସେମିତି ତ ଟେନିସ କ୍ରିକେଟରେ ଆମେ ପ୍ରପର ବ୍ୟାଟ୍ସମ୍ୟାନ କି ବୋଲର ନୁହନ୍ତି, ତ ଦିଟା ଜିନିଷ ଭଲ ଲାଗେ, ବ୍ୟାଟିଂ ବୋଲିଂ। ଆଜ୍ଞା ଆଜ୍ଞା ମୁଁ କହିଲି ଦିଟା ଯାକ ଜିନିଷ ଭଲ ଲାଗେ, ବ୍ୟାଟିଂ ବୋଲିଂ, ସେମିତି ବ୍ୟାଟିଂ 60% ହେଲେ ବୋଲିଂ 40%, ତ ବ୍ୟାଟିଂ କୁ ଟିକେ ବେଶୀ ପ୍ରିଫର କରେ। ବ୍ୟାଟିଂ, ଯଦି ଆକାଶ ମଲ୍ଲିକ କୋଉ ଟାଉନ୍ ରେ ବ୍ୟାଟିଂ କରନ୍ତି? ସେମିତି ଟିମ୍ ମ୍ୟାନେଜମେଣ୍ଟ ପାଇଁ ଯୋଉଟା ଭଲ ରହିବ, କ୍ୟାପ୍ଟେନ ଯୋଉଠି ପଠେଇବେ ତ ସେଇଟା ମୋ ପାଇଁ ଠିକ, ସେମିତି ମୋର କିଛି ପର୍ସନାଲ ଫେଭରେଟ ନାହିଁ। ତଥାପି ଆକାଶ ମଲ୍ଲିକ ଫିଲ୍ କେବେ କରିଥିବେ ତ, ମୁଁ ଓପନିଂ ଆଜି ଯାଆନ୍ତି କୌଣସି ମ୍ୟାଚ ରେ? ସେମିତି ତ ମ୍ୟାଚ ଫିନିଶ କରିବାକୁ ଭଲ ଲାଗେ, ଲାଷ୍ଟ ର କିଛି ଓଭରରେ ବ୍ୟାଟିଂ କଲେ ତାର ମଜା ଅଲଗା, ମଜା ବି ଥାଏ, ପ୍ରେସର ବି ଥାଏ ଗୋଟେ ଆଡୁ, ତ ଲାଷ୍ଟ ଓଭର, ଆମ ଲାଷ୍ଟ ଅଞ୍ଚଳରେ ଟାଇମରେ ବ୍ୟାଟିଂ କଲେ ଏ, ଭଲ। ଏ, ଆଜ୍ଞା ଆକାଶ ଆପଣଙ୍କୁ କେତେ କୋଶ୍ଚିନ୍ ରହିବ, ଆମ ଅଞ୍ଚଳରେ ଆଜ୍ଞା ଆପଣଙ୍କ ଫେଭରେଟ ଖେଳାଳି କିଏ ଅଛନ୍ତି, କାହାକୁ ପସନ୍ଦ କରନ୍ତି? ଆମର ତ ସେମିତି କି ଗୋଟିଏ କହିହବନି, ଅନେକ ଅଛନ୍ତି ମୋର। ଅନେକ କୁହନ୍ତୁ, କିଛି ଅସୁବିଧା ନାହିଁ। ସେମିତି ମାନେ ଆପଣ ଏମିତି କହିବେ ଆମର ଯେ, ରହିବେ କେହି ଆପଣ ଏମିତି କହିବେ ଯେ କେହି ଆପଣଙ୍କ ଉପରୁ ରାଗିବେନି। କୁହନ୍ତୁ। ନିଶ୍ଚିନ୍ତ, ସେମିତି ବହୁତ କିଛି ଅଛନ୍ତି ମୋର ସେମିତି ଲିଷ୍ଟ ଚାଲି ରହିବ, ଲିଷ୍ଟ ଆଉ ସରିବନି। ପ୍ରଥମେ ରହିବ ଆମର ବିକାଶ ସାମଲ, ଅଙ୍ଗାଳର, ସେ ଜଣେ ଆଜ୍ଞା ଆପଣ ବି ଜାଣିଥିବେ କେତେ ଭଲ ବ୍ୟାଟ୍ସମ୍ୟାନ ଆମ ଏପଟର। ସୁନୀଲ ଭାଇ ଆଜ୍ଞା ରହିବେ, ଆଜ୍ଞା ସୁନୀଲ ପରିଡା, ଆଜ୍ଞା ସିଦ୍ଧାନ୍ତ ସାମଲ ମାନପୁରର, ଆଜ୍ଞା ଆଜ୍ଞା ସଂଗ୍ରାମ ଦାସ ବାୟା, ଆଜ୍ଞା ହଁ ହଁ ଆଉ ତନ୍ମୟ ନାୟକ ମାନେ ବହୁତ ଫେବରେଟ ମୋର, ତାଙ୍କ କ୍ୟାପ୍ଟେନ୍ସି ଏବଂ ବହୁତ ଷ୍ଟାର ମାଇଣ୍ଡ, ପୁରା ଧୋନି ଟାଇପ ର ମାଇଣ୍ଡ ତାଙ୍କର କ୍ରିକେଟ ଫିଲ୍ଡରେ। ଆଜ୍ଞା କୁନାଲ ସାମଲ, କୁନାଲ ଭାଇ, ଯିଏକି ପଚାରିଥିଲା ବାହାଘର କେବେ ହବ। ଆଉ ଆଜ୍ଞା ମୋ ଆଜ୍ଞା ଛୋଟ ଭାଇ ଦି ଜଣ ରହିଛନ୍ତି, ଚିନ୍ମୟ ପଲ୍ଲାଇ ଏବଂ ସତ୍ୟପ୍ରକାଶ ପରିଡା, ଏଇମାନେ। ଆଜ୍ଞା, ଠିକ ଅଛି, ଯଦି ଆପଣ ବୋଲର ପାଞ୍ଚଟାଙ୍କ ନାମ କୁହନ୍ତୁ? ତ ରିଙ୍କନ ରାଜ ଭୂୟାଁ ରହିବେ, ଏବଂ କଣ୍ଟିପୁର ର ବିଶ୍ଵଜିତ ସାମଲ ରାଜା, ସେ ଜଣେ ବାମହାତୀ ଆକାଶ, ବୋଲର, ସେ ବି ଭଲ ପକାନ୍ତି। ଆଜ୍ଞା କୋଉଠି ନା କୋଉଠି ଆପଣଙ୍କର ନେଟୱାର୍କ ପ୍ରୋବ୍ଲେମ ଅଛି, ଆପଣଙ୍କ କଥା କ୍ଲିୟର ହଉନି ଆକାଶ। ଆଜ୍ଞା କିଛି ବି ଆପଣଙ୍କ ଭଏସ ଆସୁନି। ମୁଁ ଆଉଥରେ ଆକାଶକୁ ଆଡ କରୁଛି। କୋଉଠି ନା କୋଉଠି ଆକାଶଙ୍କର ନିଶ୍ଚିତ ନେଟୱାର୍କ ପ୍ରୋବ୍ଲେମ ରହୁଥିବ, ଆକାଶ କଣ୍ଟିନ୍ୟୁ କରନ୍ତୁ। ମୁଁ କହିଥିଲି, ଆପଣ କହିଥିଲେ ପାଞ୍ଚଟା ବୋଲର ନାଇଁ? ଆଜ୍ଞା ପାଞ୍ଚଟା ବୋଲରରେ ପ୍ରଥମ ଥର ରିଙ୍କନ ରାଜ ଭୂୟାଁ ରହିବ,
ବିଶ୍ୱଜିତ ସାମଲ ରାଜା ଷ୍ଟିଫେନ୍ ଆଜ୍ଞା ଆଜ୍ଞା ଷ୍ଟିଫେନ୍ ତ ଏତେ ଜୋର ବଲ୍ ପକାଯାଏ କି ବଲ୍ ଦେଖାଯାଏ ନା। ଆଜ୍ଞା ଷ୍ଟିଫେନ୍ ରହିବ ଆଉ ପ୍ରୀତମ ନାୟକ ଉପେନ୍ଦ୍ର ଭାଇ ଆଉ ବର୍ତ୍ତମାନ ଆପଣ ଶୋ ଦେଖୁଛନ୍ତି ଉପେନ୍ଦ୍ର ଭାଇ। ଆଜ୍ଞା ଜୟ ଜଗନ୍ନାଥ। ନିଶ୍ଚିତ ଉପେନ୍ଦ୍ର ଭାଇ ଜଣେ ଭଲ ହାସ୍ୟକାର ଏବଂ ବହୁତ କିଛି ସପୋର୍ଟ ମଧ୍ୟ ଆମକୁ କରନ୍ତି। ଧନ୍ୟବାଦ ଭାଇ ମୋ ଆକାଶବାଣୀ ଲାଇଭ୍ ଦେଖୁଥିବାରୁ। ଆଜ୍ଞା ଆଉ ଚାରିଟା ବୋଲର ହେଲେ ଆଉ ଗୋଟେ ବୋଲର ଆମର ରହିବ ସ୍ମୃତି ରଞ୍ଜନ ଦାସ ମଙ୍ଗରାଜପୁର ଘର। ସେ ନୂଆ ବଲ୍ ରେ ବହୁତ ଭଲ ପକାନ୍ତି ପାୱାର ପ୍ଲେ ରେ। ଏ ବର୍ଷ ବି ଆପଣ ଲକ୍ଷ୍ୟ କରିଥିବେ ଆମ ଟିମ ରେ ଥିଲେ। ଗୋବିନ୍ଦପୁର ୱାରିୟର୍ସ ଆଜ୍ଞା ରେ ଥିଲେ ପାୱାର ପ୍ଲେ ରେ ବୋଲିଂ କରିଥିଲେ। ତ ଏଇ ପାଞ୍ଚଟା ଆଜ୍ଞା ମୋର ପର୍ସନାଲ ଫେଭରେଟ। ଆଜ୍ଞା ଆଜ୍ଞା ଆମ ଅଞ୍ଚଳର ସବୁଠାରୁ ବେଷ୍ଟ ୱିକେଟ କିପର ହିସାବରେ ଆପଣ କାହାକୁ ଦେଖନ୍ତି? ପୁରା ନୋ ବ୍ରେନର କୋଶ୍ଚିନ୍ ଭାଇ ତନ୍ମୟ ନାୟକ ମୁନ୍ନା ଏନି ଡେ। ଆଜ୍ଞା ଆଜ୍ଞା ତନ୍ମୟ ନାୟକ ମୁନ୍ନା ଭାଇ। ତନ୍ମୟ ନାୟକ। ଏନି ଡେ ଆଖି ବୁଝିକି ଏନି ତାଙ୍କ ଉପରେ ଭରସା କରିହବ କିପିଂ ରେ। ଆକାଶ କେବେ କ୍ୟାପ୍ଟେନସିପ୍ କରିଛନ୍ତି? ହଁ ଆମ ଗାଁ ଟିମରେ ତ ମୁଁ କ୍ୟାପ୍ଟେନସିପ କରେ। ଆଜ୍ଞା ଆଜ୍ଞା ଏଥର ମୁଁ କହିଲି ଗାଁ ଟିମ ରେ ତ ମୁଁ କ୍ୟାପ୍ଟେନସି କରେ। ଏଥର ଡିପିଏଲ 2 ରେ ବି ତିନୋଟି ମ୍ୟାଚ ଯାକ ମୁଁ କ୍ୟାପ୍ଟେନସି କରିଥିଲି। ଆଜ୍ଞା କ୍ୟାପ୍ଟେନସିପ ମୁଁ କରେ। ଯାହା ବି ହଉ ଆକାଶ ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ। ମୁଁ ଆଶା କରୁଛି ଆପଣ ବହୁତ ସମୟ ଆମକୁ ଦେଇଥାନ୍ତେ କିନ୍ତୁ ମୋର କିଛି ପ୍ରୋବ୍ଲେମ ରହିଛି ଯାହାକି ଆମର ଏଠି 2 ଦିନ ହବ କରେଣ୍ଟ ନଥିଲା। ଆଜ୍ଞା ବର୍ତ୍ତମାନ ଇନଭର୍ଟରରେ ଆମେ ଜେନେଟରେ ବର୍ତ୍ତମାନ ଆଜ୍ଞା ଆମେ ପ୍ରୋଗ୍ରାମ ଚାଲୁ କରୁଛୁ ଏବଂ ମୋବାଇଲରେ ବହୁତ କିଛି କମ ଚାର୍ଜ ଅଛି ସୁଇଚ ଅଫ୍ ବି ହଁ କୋଉ ହଁ ମୁହୂର୍ତ୍ତରେ ହେଇଯିବ। ମୁଁ ଆମେ ବୁଝୁଛି ବେଟର ହବ ଏଇଠୁ ଯଦି ଆମେ ଶୋଟିକୁ ଶେଷ କରିବା ତାହେଲେ ଭଲ ଲାଗିବ। କାରଣ ମୁଁ ନିଶ୍ଚିତ ଚାହୁଁନି ନିଶ୍ଚିତ କଥା ହଉ ହଉ ସୁଇଚ ଅଫ୍ ଫୋନଟି ହେଇଯାଉ। ଆଜ୍ଞା ଆଜ୍ଞା ଠିକ ଅଛି। ଆପଣଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା। ଆକାଶ ଏମିତି ଆପଣଙ୍କ ଚଲାପଥ କୁସୁମିତ ହଉ ଏବଂ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି ଆପଣଙ୍କ ଲାଇଫ ବହୁତ ଖୁସିରେ କଟୁ। ଆଜ୍ଞା ନମସ୍କାର ମତେ ବି ସୋରୁ ଡାକିଥିବାରୁ ଧନ୍ୟବାଦ ଭାଇ ବହୁତ ବହୁତ ଆଜ୍ଞା ଧନ୍ୟବାଦ। ଆଜ୍ଞା ଧନ୍ୟବାଦ ଭାଇ। ଆଜ୍ଞା। ଯାହା ବି ହଉ ଆକାଶ ମଲ୍ଲିକଙ୍କ ସହିତ କଥା ହେଇ ଖୁସି ଲାଗିଲା। ଆସନ୍ତା କାଲି ଆପଣ ମାନଙ୍କ ସାମ୍ନାରେ ପୁଣି ଏକ ନ୍ୟୁ ଷ୍ଟାର ବା ସବୁଠାରୁ ଭଲ ଖେଳାଳିଙ୍କୁ ନେଇ ଆମେ ଆପଣ ସାମ୍ନାରେ ଠିକ ସମୟରେ ଆସି ପହଞ୍ଚିବୁ। ସେଠି ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ ନମସ୍କାର।